नमस्कार। आज आमर विश्वभारती ओडिया विभाग एई वर्षर एई सेशन रो द्वितीय साप्ताहिक पाठ्यक्रम मु सर्वप्रथमे आमर गुरु भाई प्रोफेसर बसंत कुमार पंडा को स्वागत जनाउछि ए पाठचक्र को एवं अल्परे टिके सूचना दिए जे यार बसंत भाई तो जानिछंती जे 78 मसीह रु साप्ताहिक पाठचक्र आरंभ हेथिला एवं ताहा गोडी चालीछि वर्तमान पर्यंत किंतु ए वर्ष आमे प्रत्येक सप्ताह रे करी परुनु टिके असुविधा होची ऑनलाइन करिबारे आउ विशेष करके पिला मानकर क्लास सकाळ ओळी चालूची तो समस्तंकर प्राय 2 GB थाए क्लास सरिला परे 3टा क्लास आउ से मानको पाखरे नथिबो आफ्टरनून रे ए सेमिनार करिवा पई ए धरणर किछि असुविधा आउ तार छडा एडमिशन ए सब जिंस पई टिके समस्या रहूची तबे आमे आगुकु आउरी मासरे अंतत 2-3 करिवाकु चेष्टा करिवु त मु समस्तंगु आउथरे स्वागत जणौछि हमर ई पाठचक्रकु मु प्रथमे आमे जो माने अध्यापक माने आमे समस्ते बसंत भाईंकु भलो भाबरे जानिछु किंतु पिला मानक उद्देश्य रे मु तांकर किछि परिचय दिए जे गुरु भाई कहिले एथिपई जे प्रोफेसर बसंत कुमार पंडा आमर विश्वभारती ओडिया विभाग रे 1977 रु 1979 छात्र थिले एमए पढुथिले एथि तापरे से प्रोफेसर नरेंद्रनाथ मिश्र को अधीन रे 1984 रे पीएचडी डिग्री लाभ करिले से प्रथमे चाकरी करिले एनसीईआरटी अधीनस्थ रीजनल इंस्टीट्यूट ऑफ एजुकेशन भुवनेश्वर रे दीर्घ दिन सेठारे अध्यापना करिछंती एवं अवसर प्राप्ति परे किस यूनिवर्सिटी रे गोपबंधु चेयर प्रोफेसर रहिले किछि काल वर्तमान से सेंटर फॉर एक्सेलेंस फॉर द स्टडी ऑफ लैंग्वेज अर डायरेक्टर पदरे अधिष्ठित आमे ओडिया रे तको कहउछंती शास्त्रीय ओडिया उत्कर्ष अध्ययन केंद्र तांकर साहित्य आलोचना बा समालोचनात्मक प्रबंध विभिन्न अग्रणी पत्रिका रे बहु छात्र छात्री हुए तो देखिथिबे से एकाधार रे भाषा साहित्य उभय उपरे आलोचना करिछंती एवं ओडिसा रे जणे आगधाड़ी रो साहित्य समालोचक भाबरे परिचित तांकर पीएचडी थेसिस बही आकार रे बाहरिछि निसर्ग निराजना आधुनिक ओडिया कविता रे प्रकृति संपर्कित आलोचना सेठी तांकर अनुवाद कार्य रहिछि रवींद्रनाथ संपर्क रे से अनुवादटी कृष्ण कृपालिन सेटा को एनबीटी छापिछि तापर आउ गोटे अनुवाद कार्य रहिछि जीवन स्मृति से डिक्शनरी उपर मध्य कार्य करछंती मु जानुछि प्रोफेसर उदयनाथ सिंह को सहित से उदय नारायण सिंह को सहित काम करछंती तो मु एही सेमिनार रे टॉपिक टा विषय रे अल्प किछि सूचना देबी कारण बसंत भाई बाकी कथा कहिबे प्रकृत रे ओडिया भाषा शास्त्रीय भाषा रो मान्यता पाइबा पोरे आम विभाग रे विधिबद्ध भाव रे कोनोसी सेमिनार हेई नाही एपर्यंत दुखर कथा
କାମ୍ଭା ଆମେ ମାନେ ଆଲୋଚନା କରିଛୁ କିନ୍ତୁ ବିଧିବଦ୍ଧ ଭାବରେ ହେଇନାହିଁ। ଏବଂ ଶାସ୍ତ୍ରୀୟ ଭାଷା ମାନ୍ୟତା ନେଇ ବହୁ ପ୍ରଶ୍ନ କେବଳ ଯେ ଛାତ୍ରଛାତ୍ରୀ କିମ୍ବା ଗବେଷକଙ୍କ ମନରେ ରହିଛି ତା ନୁହେଁ, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ କହୁଛି ମୋ ମନରେ ବହୁ ପ୍ରଶ୍ନ ରହିଛି, ବହୁ ଦ୍ୱନ୍ଦ୍ୱ ଅଛି। ତେଣୁ 2014 ମସିହାରେ ଏଇଟା କ୍ୟାବିନେଟ୍ ଦ୍ୱାରା ସ୍ୱୀକୃତି ପାଇବା ପରେ ଗୋଟେ ବିରାଟ କିଛି ପାଇଯିବାର ଆନନ୍ଦ ଆମେ ଅନୁଭବ କରିଛୁ, ତାକୁ ଉପଭୋଗ କରିଛୁ ସରକାରୀ ସ୍ତରରେ। ଅର୍ଥାତ୍ ଓଡ଼ିଶା ସରକାର ମଧ୍ୟ ଛୁଟି ଘୋଷଣା କରିଦେଇଥିଲେ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାସ୍ତ୍ରୀୟ ଭାଷା କୁ ନେଇକରି, ଓଡ଼ିଆ ଭାଷାକୁ ନେଇକରି ବିଭିନ୍ନ ଆଲୋଚନା ହଉଛି। କଣ କରିପାରିଛନ୍ତି ଆମେ ସେ ବିଷୟରେ ମଧ୍ୟ ଭାଇ ସୂଚନା ଦେବେ, ଏବଂ ଶାସ୍ତ୍ରୀୟ ଭାଷା କଣ କାହାକୁ କହନ୍ତି, କେଉଁ ଲକ୍ଷଣ ଥିଲେ ଗୋଟେ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଏ, ଏବଂ ପ୍ରକୃତରେ ଓଡ଼ିଆ ଭାଷା ଏବେ ଏ ପ୍ରଶ୍ନର କୌଣସି ମାନେ ନାହିଁ, କେତେ ଦୂର ଯୁକ୍ତିଯୁକ୍ତ, କାରଣ ଆମ ଏଗେନ୍ଷ୍ଟରେ କେସ୍ ବି ହେଇଛି। ତାପରେ କଣ କରିଲେ ବାସ୍ତବରେ ଓଡ଼ିଆ ଭାଷାର ଉନ୍ନତି ହବ, ଏ ସମସ୍ତ ବିଷୟ ଉପରେ ଆଲୋକପାତ କରିବେ ବସନ୍ତ ଭାଇ। ବ୍ୟକ୍ତିଗତ ଭାବରେ ଆମ ବିଭାଗ ସହିତ, ଶିକ୍ଷା ବ୍ୟବସ୍ଥା ସହିତ, ସାହିତ୍ୟ ସମାଲୋଚନା ସହିତ ବିଭିନ୍ନ ସ୍ତରରେ ଭାଇଙ୍କ ସହିତ ଆମେ ଯୁକ୍ତ, ଏବଂ ତାଙ୍କର ବ୍ୟକ୍ତିତ୍ୱ ମତେ ସବୁବେଳେ ମୁଗ୍ଧ କରିଥାଏ, ଏବଂ ଆଜି ବି ତାଙ୍କର ଏଇ ଆଲୋଚନା ଆମ ସମସ୍ତଙ୍କୁ କିଛି ଆଲୋକ ପ୍ରଦାନ କରିବ, ଜ୍ଞାନରେ ଉଦ୍ଭାସିତ କରିବ, ଏଇ ଆଶା ରଖି ମୁଁ ଅନୁରୋଧ କରୁଛି ଭାଇଙ୍କୁ ସେ ଏଇ ବିଷୟ ଉପରେ କିଛି କହିବେ। ବର୍ତ୍ତମାନ ଆପଣ କୁହନ୍ତୁ। ଧନ୍ୟବାଦ ଆଦରଣୀୟ ସବିତା, ବିଭାଗୀୟ ମୁଖ୍ୟ ପ୍ରଫେସର ସବିତା ପ୍ରଧାନ ଓ ମୋର ଅନୁଜ ପ୍ରତିମ ମନୋରଞ୍ଜନ ପ୍ରଧାନ, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଓ ଛାତ୍ରଛାତ୍ରୀ ବୃନ୍ଦ, ବିଶ୍ୱଭାରତୀ ଓଡ଼ିଆ ବିଭାଗ ମୋର ନିଜର ଯେତେ ଦୂରରେ ଥିଲେ ମଧ୍ୟ ଆମେ ଅନ୍ତରରେ ତାକୁ ବହନ କରୁ ସମଗ୍ର ଶାନ୍ତିନିକେତନକୁ। ମୁଁ ସବୁବେଳେ ସେ କଥା କହିଆସିଛି, ଶାନ୍ତିନିକେତନ ଗୋଟେ ଭୌଗୋଳିକ ଭୂମି ନୁହେଁ, ତାହା ଆମ ପାଇଁ ଗୋଟେ ଅନ୍ତରତମ ସ୍ଥାନ। ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ବିଷୟରେ କିଛି କହିବା ପାଇଁ ମୋତେ ଅନୁରୋଧ କରାହେଇଛି, ମୁଁ ସେଥିପାଇଁ ବିଭାଗୀୟ ମୁଖ୍ୟ ଏବଂ ଅନ୍ୟାନ୍ୟ ସମଗ୍ର ବିଭାଗ ଉପରେ କୃତଜ୍ଞ ଓ ଖୁବ୍ ଆନନ୍ଦିତ। ଏ ବିଷୟରେ କିଛି ଆଲୋଚନା ମୁଁ କହିବି ଏବଂ ଅନୁରୋଧ କରିବି ବିଧିବଦ୍ଧ ଭାବରେ, ଯେତେବେଳେ ଏଇ କରୋନା ବିଦୀର୍ଣ୍ଣ ସମୟ ଅତିବାହିତ ହେଇଯିବ ସେତେବେଳେ ହୁଏତ ଆମେ ଯୋଜନା କରିପାରିବା ଗୋଟେ ଏହା ବିଷୟରେ ଗୋଟେ ବଡ ଆଲୋଚନା ଚକ୍ର ଆୟୋଜନ ମଧ୍ୟ କରିପାରିବା। ଭାଷା ବିଷୟରେ ଆଲୋଚନା କଲାବେଳେ ମୁଁ ଗୁରୁଦେବଙ୍କୁ ସ୍ମରଣ କରିବି। ଗୁରୁଦେବଙ୍କୁ ସ୍ମରଣ କରିବା ଆମର ବିଧି, କାରଣ ଶାନ୍ତିନିକେତନ ବିଶ୍ୱଭାରତୀ ଓଡ଼ିଆ ବିଭାଗର ଆଲୋଚନା ଚକ୍ର। ଭାଷା ବିଷୟରେ ତାଙ୍କର କାହିଣୀ କାବ୍ୟ ଗ୍ରନ୍ଥରେ ଯୋଉ ଦୀର୍ଘ କବିତାଟି ଅଛି ଭାଷା ଓ ଛନ୍ଦ, ତାର ମାତ୍ର ସାମାନ୍ୟ 2-4 ପଦ ମୁଁ ଉଚ୍ଚାରଣ କରୁଛି। ସଙ୍ଗୀତେର ତରଙ୍ଗିନୀ ବୈକୁଣ୍ଠେର ଶାନ୍ତି ସିନ୍ଧୁ ପାରେ
মানুষের ভাষাটুকু অর্থ দিয়ে বদ্ধ চারিধারে ঘুরে মানুষের চতুর্দিকে অবিরত রাত্রি দিন মানবের প্রয়োজনে প্রাণ তার হয়ে আসে ক্ষীণ পরিস্ফুট তত্ত্ব তার সীমা দেয় ভাবের চরণে ধুলি ছাড়ি একবারে ঊর্ধ্ব মুখে অনন্ত গগনে। এইভাবে ভাষা বিষয়ে এক স্বরূপ রচনা করেছেন গুরুদেব। বর্তমান মু ওড়িয়া ভাষার আলোচনা প্রসঙ্গ আসবি এবং ওড়িয়া ভাষা সংস্কৃতি আমার প্রাচীনতা আমার শাস্ত্রীয় সিদ্ধি এসব কথা কহিলা বেলে আমার ইষ্টদেব মহাপ্রভু জগন্নাথ স্মরণ করিয়ার বিধি রয়েছে। জনসৈবা সমুপাসতে শিবরতি ব্রহ্মেতি বেদান্তিনো বুধা বুদ্ধ ইতি প্রমাণ পাটব কীর্তেতি নৈয়ায়িকা অহর্নিত্যর্থ শাসনরত কর্মেতি মীমাংসকা সোয়ম্বো বিদধাতু বাঞ্ছিত ফলম ত্রৈলোক্যনাথ হরি। শ্রীজগন্নাথঙ্কু শৈব মানে শিব রূপরে, বেদান্তবাদী মানে ব্রহ্ম রূপরে, বৌদ্ধ মানে বুদ্ধ রূপরে, নৈয়ায়িক মানে কর্তা রূপরে, মীমাংসক মানে কর্ম রূপরে ও জৈন মানে অরহিত রূপরে পূজা করন্তি। সেই ত্রৈলোক্যনাথ হরি আমার বাঞ্ছিত ফল প্রদান করন্তি। এ প্রত্যেক কথা আপন মানে দেখিবে ধর্মীয় বিভব সহিত আমার ভাষা সেতে কিভাবে ভাবে সংযুক্ত হয়ে রয়েছে সে কথা এইথুর লক্ষ্য করুথিবে, কুঠি কর্তা কুঠি কর্ম কুঠি অর্হত। তেণু আজি মু শাস্ত্রীয় ওড়িয়া বিষয়ে কহিবাকু যাউছি। প্রথমরু আমি জানিবা উচিত যে এই যে ক্লাসিক্যাল ভাষা বা শাস্ত্রীয় ভাষা প্রকৃতিরে কোন। শাস্ত্রীয় ভাষা সেই শাস্ত্রীয় শব্দটি বা তার অন্য যে প্রতিশব্দ রয়েছে যেমনি ধ্রুপদী চিরায়ত বা যাহাকু ইংরেজিরে আমি ক্লাসিক্যাল কৌছু, ক্লাসিক্যাল কথাটা প্রকৃতরে আসিছি গ্রিক ক্লাসিকসরু। সেইথুরু কুহাযাইছি যে গোটে রুচি সম্পন্ন চিরায়ত বা ধ্রুপদী কলা সাহিত্যকু ক্লাসিক্যাল বলে কুহাযাউথিলা। আউ ভাষা প্রসঙ্গে কুহাযাইছি প্রাচীন স্বতন্ত্র ও অপ্রভাবিত রহি নিজস্ব পরম্পরায় সমৃদ্ধ ভাষাকু ক্লাসিক্যাল শ্রেণীর অন্তর্ভুক্ত করা যাইথিলা। এডওয়ার্ড সাপিয়ার তাঙ্কর বিশিষ্ট ভাষাবিদ, সে ডিফাইন করেছিলে যে অ্যানিসেন্ট এন্ড গ্লোরিয়াস ল্যাঙ্গুয়েজ আর নোন এজ ক্লাসিক্যাল। সাপিয়ার ডিফাইন্ড এ ক্লাসিক্যাল ল্যাঙ্গুয়েজ মাস্ট বি অ্যানিসেন্ট, হ্যাভিং এন ইন্ডিপেন্ডেন্ট ট্রেডিশন ইন দ্য অ্যান্টিকুইটি and must have a large and extremely rich body of literature. Jamu Udiyari Kohili. Ebali Bhabare, Prithivira Bhasa Samuha Vittare, Paschatyar Greek or Latin go, Prachyare Sanskrita, Chin or Arabic go, Classical Bhabare, Grahan Karajithila. এবং যে প্রাচ্য ভাষাবিদ ভাষাতত্ত্ববিদ বা প্রাচ্য তত্ত্ববিদ অছন্তি ওরিয়েন্টালিস্ট, সেমানে এইভাবে ভাবে নেইথিলে যে ভারতবর্ষের সংস্কৃত হচ্ছে শাস্ত্রীয় ভাষা বা ক্লাসিক্যাল ভাষা। এইভাবে ভাবে যাহা সবু রহি আসছিলা তার স্বরূপ আপন মানে জানিছন্তি ভারতবর্ষর ভাষার যে রূপ, সেইথিরে ভারতবর্ষের যে চারোটি ভাষা পরিবার রয়েছে, ভারতীয় আর্য ভাষা পরিবার যার ভাষাভাষী হচ্ছেন সবুঠারু বেশি, সমগ্র জনসংখ্যার 69% হচ্ছে ইন্ডো আরিয়ান ল্যাঙ্গুয়েজ ফ্যামিলির,
तापरे द्राविडन लैंग्वेज फैमिली द्राविड भाषा परिवार रो 26%, तापरे ऑस्ट्रोएशियाटिक आउ तिब्बत बर्मन ए माने 10 और 6 मिलियन स्पीकर रही चंदी ए माने हो चंदी 5%। ए भली भाबरे आमे देखिले देखिवा ए होची समग्र भारत वर्ष रे भाषा परिवार रो स्वरूप। लिपि कथा आलोचना कला बेले आमे देखिवा जे सबथरु प्राचीन लिपि होची ब्राह्मी आउ टे लिपि थिला खरस्ती एवं सेई ब्राह्मी रु देवनागरी तमिल कन्नड तेलुगु ओडिया ईस्टर्न नागरी असमिया बेंगली ए सबु आसीची। तेबे ग्रियर्सन तांकर प्रथम भाषा सर्वेक्षण करिवा दिनरु 2011 रो जनसंख्या हिसाब 2011 रो सेंसस पर्यंत 1635 भाषा बा मदर टंग रहिथिबा कथा सूचित होइछि। ता भितरु 22 टी भाषा आमर संविधान स्वीकृत एवं नन ताकु 96.5% कहंती एवं आउ 3.44% नॉन सीटूर लैंग्वेज कहंती। एही भली गोटिए अवस्था आमर रहिछि एवं हिंदी भाषा को भारत सरकार ऑफिशियल लैंग्वेज भाबरे ग्रहण करिछि राजभाषा बोली से कह राजभाषा अर्थ ऑफिशियल लैंग्वेज ता सहित इंग्रजी मध्य रही होची भाषार स्थिति। तबे वर्तमान क्लासिकल कथा को आसला बेले देखिबा 2004 भारत सरकार आउ गोटे कैटेगोरी बा गोटे विभाग सृष्टि कले हेई पारे एटा तमिल मानकर राजनीतिक इच्छा शक्ति बलरे हेइथिला। तमिल भाषा अति प्राचीन बेले बेले समान दाबी करचुने संस्कृत ठारु मध्य प्राचीन तेणु तमिल भाषा को क्लासिकल बा शास्त्रीय भाषा भाबरे घोषणा करिया पई समान जो दाबी देले से दाबीटी गृहीत हला गृहीत हला परे ए सेतिक बेले जेते बेले एटा होची नोटिफिकेशन रो तारीख होची 12 अक्टूबर 2004 नोटिफिकेशन नंबर रही या को क्लासिकल लैंग्वेज भाबरे कहा गला एवं ता सहित तो जो विशिष्ट भाषाविद मानंकु नेइकिरी गोटे कमिटी गठन करा गला प्रथमे यार गोटे क्राइटेरिया बा मानदंड स्थिर करिया पई कहा गला से माने पृथ्वीर विशिष्ट भाषाविद मानंक सहित जोगाजोग रक्षा करी एटा स्थिर कले ता भितरे आम समस्तंकर परिचित विश्वभारतीर पूर्वतन प्रो वाइस चांसलर प्रोफेसर उदय नारायण सिंह थिले जे जे प्रकृतरे मते ए सब कार्य करिया पई उद्बोधित करथिले 2010 मसिया परठारु सेथरे समान स्थिर कले जे कोन कोन थिले गोटिए भाषा को क्लासिकल बा शास्त्रीय बोली कहा जाई पारिबो। ये जो शास्त्रीय मान्यता कथा कहा हिची ये शास्त्रीय मान्यता और शास्त्रीय भाषा आ भितरे मध्ये टिके द्वंद अछि मु सेटा बुझे देबी जेतले डिक्लेअर हिची सेथरे क्लासिकल मान्यता बा क्लासिकल स्टेटस बोली लिखा हिनी सेथरे लिखा हिची डिक्लेअर्ड एज ए क्लासिकल लैंग्वेज। तेणु ए जो कमिटी मानदंड स्थिर करथिले चारोटी मानदंड से कौन कौन थी बो? प्रथम होची हाई एंटीक्विटी ऑफ इट्स अर्ली टेक्स्ट रिकॉर्डेड हिस्ट्री ओवर ए 1000 इयर्स ए बॉडी ऑफ एनिशियंट लिटरेचर और टेक्स्ट व्हिच इज कंसीडर्ड ए वैल्यूएबल हेरिटेज बाय जनरेशन ऑफ स्पीकर्स। थ्री
The literary tradition is original and not borrowed from another speech community. For the classical tapore puni October 29 tarikh 2004 re ya sahita au gote katha ko jog kara gala se 4 number re ta hochi classical language and literature being distinct from modern. There may be also the discontinuity between the classical language and its later forms or its offshoots. ऐ भली भावरे ऐ मानदंड स्थिर करागला ताको जो ओडिया करा जायछि ताको मध्ये मु आपण मानको कहि दउछि मु ए विषय रे 7 फेब्रुवारी 2010 रे समाज रे गोटिए लेखा प्रकाश करथिली ताहा समाज ओ संवाद उभय पेपर रे समान भावरे प्रकाश पाइथिला एवं एही चारोटी मानदंड विषय रे कुहा कुहा जायथिला मु तार ओडिया करथिली बोधे एही ओडिया को देई अन्य माने समस्त लिखिचंदी क्लासिकल मर्यादा बा शास्त्रीय मान्यता दाबी करथुवा भाषाभाषी जातिर अन्यून 1500 रु 2000 वर्षर लिपिबद्ध इतिहास और संस्कृतिर प्राचीन ऐतिह थिबो दुई जुग जुग धरि महत्वपूर्ण बोली मन करुजा जाउथिबा प्राचीन साहित्य ग्रंथ रचनार परंपरा थिबो तीन अन्य कोनसे भाषा द्वारा प्रभावित न होई बा धार न करी मौलिक सृष्टि संभार रे समृद्ध होइथिबो चार आधुनिक भाषा ठारु संपूर्ण भावे स्वतंत्र ओ वैशिष्ट्यपूर्ण होइथिबारु एई प्राचीन भाषा ओ तार उपजाति आधुनिक भाषा भितर अविच्छिन्नता रही न पारे एई भली कथा कुहा जायथिला एवं याकु आधार करी कन्नड़ भाषा एवं तेलुगु भाषा ए दुईटी समांतराल भावरे सेमाने प्रयास कले एवं 2008 रे ए कन्नड़ और तेलुगु उभय भाषा शास्त्रीय भाषा भावरे घोषित हेला ता परे ए जो मानदंड कथा कहली से मानदंड रे सामान्य परिवर्तन मध्य परवर्ती समय रे हेची एवं ताकु 1000 रु 1500 वर्ष को निया गला 1500 रु 2000 वर्ष परंपरा बा ऐतिह थिबो 2008 रे तेलुगु ओ कन्नड शास्त्रीय भाषा भाबरे घोषित हेबा परे आमे टिके सचेतन हेलु 2010 रे मु जहा कहउची 2010 फेब्रुवारी 7 तारीख दिन मोर एई लेखा समाज रे प्रकाश पाइथिला समाज ओ संवाद उभय रे एवं ता परे विभिन्न स्थान रे आलोचना मध्य हेला सेतेबेले तार ठीक परवर्ती समय रे किछि बोधे वर्षे परे आमर राज्यसभा रे आमर जणे सांसद श्री रामचंद्र खुंटिया ए विषय रे प्रश्न कले एवं सही प्रश्न रो उत्तर रे तत्कालीन संस्कृति मंत्री कुमारी शैलजा लेखिले जे आमे ओडिशा रु सरकारी स्तर रे हो बा बेसरकारी स्तर रु हो कौनसी प्रस्ताव पाइनाहु जदि प्रस्ताव पाइबु ताहेले एई जो चारोटी मानदंड रहिछि सही आधार रे विचार करा जीव ओडिया भाषा शास्त्रीय भाषा हेबार योग्यता रहिछि कि नाही तापर एई प्रोसेस टी आरंभ हेथिला मते के आसिकिरी कहिले एई मात्र गत सप्ताह रे आमर समस्तंकर प्रिय सम्माननीय पूर्वतन मंत्री शेख मतलूब अल्लींकर देहांत हो जाइछि सीए ही प्रकृत रे एई प्रथम जो सरकारी बेसरकारी स्तर रे जो कमिटी हेकिरी उद्यम करा जाउथिला तार आवाहक थिले मो पाखु आसिकिरी से कहिथिले जे आपण ए विषय रे जानिचंती गोटे भीति प्रबंध प्रस्तुत करंतु एवं गोटे मेमोरेंडम पई पॉइंट लिखि दियंतु मो मेमोरेंडम पई 16 पॉइंट लिखिकिरी गोटे तयारी कर दैथिले एवं सेई जो पॉइंट गुडा को दैथिली ताकु एकाठी करी 12 जण
ଏମ୍ପି ସିଗ୍ନେଚର କରିକିରି ପ୍ରଥମେ ସରକାରଙ୍କୁ ସେଟା ଦେଇଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ଦେଇଥିଲେ। ସେ ବର୍ତ୍ତମାନର କଥା ହଉଛି, ଏଇଟା ଅର୍ଗାନାଇଜେସନାଲ କଥା ବିଷୟରେ ମୁଁ ଆଲୋଚନା କରିବିନି, ମୁଁ କରିବି ଆକାଡେମିକ କଥା ବିଷୟରେ, କାରଣ ଏଇଟା ଛାତ୍ରଛାତ୍ରୀ ଓ ଗବେଷକ ମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ଆମେ ସେ ବିଷୟରେ ଚିନ୍ତା କରିବା କଥା। ବର୍ତ୍ତମାନ ସେତେବେଳେ ଆମେ ଭାବିଲୁ ଯେ ଓଡ଼ିଆ ଭାଷା ପ୍ରକୃତରେ ଏଇସବୁ ଯୋଉ ମାନଦଣ୍ଡ ରହିଛି ସେଥିରେ ଓଡ଼ିଆ ଭାଷା ଯୋଗ୍ୟ ହବ ତ, ତାର ଯୋଗ୍ୟତା ଅଛି ତ। ସେଇ ସୂତ୍ର ଧରିକିରି କିଛି କଥା ମୁଁ ସେଇ ଲେଖାରେ ଦେଇଥିଲି ଯେ କିଭଳି ଭାବରେ ଆମକୁ ପ୍ରମାଣ କରିବାକୁ ପଡିବ। ଆମେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଯୋଉ ପ୍ରଥମ ଘଟଣା ଓଡ଼ିଶାର ଇତିହାସରେ ଦେଖାଯାଉଛି ଯେ ଅଶୋକ ଦିଗ୍ବିଜୟୀ ରାଜା ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି। ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧ ହେଇଛି ଏବଂ କଳିଙ୍ଗ ଯୁଦ୍ଧରେ ବହୁ ଜନତା ପ୍ରାଣ ହରେଇଛନ୍ତି, ବହୁ ବନ୍ଦୀ ହେଇଛନ୍ତି, ଅଶୋକ ନିଜେ ଧର୍ମାଶୋକରେ ପରିଣତ ହେଇଛନ୍ତି ଚଣ୍ଡାଶୋକରୁ। ତ ସେତେବେଳେ ଯୋଉ କଳିଙ୍ଗ ଭୂମି ଥିଲା, ଯଦି ତା ହିଁ ହଉଛି ଓଡ଼ିଶାର ପ୍ରାଚୀନ ଭୌଗୋଳିକ ଭୂମି, ତାହେଲେ ସେଠି ଯୋଉମାନେ ଅଧିବାସୀ ଥିଲେ ସେମାନେ କଣ ମୁକ ଥିଲେ? ନା, ସେମାନେ କେବେ ମୁକ ନଥିଲେ। ସେମାନେ ଯୋଉ ଭାଷାରେ କଥାବାର୍ତ୍ତା କରୁଥିଲେ ତାକୁ ହିଁ ଆମେ ବର୍ତ୍ତମାନ ପ୍ରମାଣ କରିବାକୁ ପଡିବ ଯେ ତା ହିଁ ହଉଛି ଓଡ଼ିଆର ପ୍ରତ୍ନ ରୂପ, ପ୍ରୋଟୋ ଓଡ଼ିଆ ଲାଙ୍ଗୁଏଜ। ସେଇ ସୂତ୍ରରେ ଆମେ କିଛି ଅନୁସନ୍ଧାନ କରିବା ପାଇଁ ଚେଷ୍ଟା ଆରମ୍ଭ କଲୁ ଏବଂ ଯାହା ଯାହା କରାଯାଇଛି ସେଇଭଳି ଭାବରେ ଗୋଟିଏ ଛୋଟ ରିପୋର୍ଟ ନେଇକିରି ଦାଖଲ କରାଗଲା, କିନ୍ତୁ ତାହା ସଫିସିଏଣ୍ଟ ହେଲା ନାହିଁ ବେସରକାରୀ ସ୍ତରରେ। ପୁଣି ଭାରତ ସରକାର ଓଡ଼ିଶା ସରକାରଙ୍କୁ ଲେଖିଲେ ଯେ ଆପଣଙ୍କର ପ୍ରସ୍ତାବ ଦେବା ପାଇଁ, ଏବଂ ଓଡ଼ିଶା ସରକାରରେ ସେତେବେଳେ ସଂସ୍କୃତି ମନ୍ତ୍ରୀ ଥିଲେ ମୋର ଅଗ୍ରଜ ତୁଲ୍ୟ ମହେଶ୍ୱର ମହାନ୍ତି, ସେ ଗୋଟେ ମିଟିଂ ଡାକିକିରି ଗୋଟେ କଥା ପଚାରିଲେ ଯେ ପ୍ରକୃତରେ ଆମକୁ କଣ କରିବାକୁ ପଡିବ। ମୁଁ ପ୍ରସ୍ତୁତ ହେଇକିରି ଯାଇଥିଲି, ଫାଇଲରୁ କାଢି ତାଙ୍କୁ ଚିଠିଟି ଦେଲି, ଯୋଉ ଚିଠିଟି ଲେଖିଥିଲେ କୁମାରୀ ଶୈଳଜା କେନ୍ଦ୍ରର ସଂସ୍କୃତି ମନ୍ତ୍ରୀ, ସେଥିରେ ଏଇ କ୍ରାଇଟେରିଆ ଗୁଡିକ ଲେଖା ହେଇଥିଲା। ସେ ପଢିସାରିଲା ପରେ କହିଲେ କଣ କରାଯିବ, ତେଣୁ ସେ ଗୋଟେ ସଙ୍ଗେ ସଙ୍ଗେ ଡାକିକିରି ମୁଁ କହିଲି ଆପଣ ଗୋଟେ କମିଟି କରନ୍ତୁ, ଏଥିପାଇଁ ଗୋଟେ ଦଲିଲ ପ୍ରସ୍ତୁତ କରିବାକୁ ପଡିବ। ଗୋଟେ କମିଟି ହେଲା ଏବଂ ସେ କମିଟିରେ ଆମର ବିଦ୍ୱଜନ ମାନେ କେତେଜଣ ରହିଲେ, ବରିଷ୍ଠ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ରହିଲେ, ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତା ରହିଲେ ଯେହେତୁ ସେ ସାହିତ୍ୟ ଏକାଡେମୀର ସଭାପତି ଥିଲେ, ଏବଂ ଏକ୍ସ ଅଫିସିଓ ଚେୟାରମ୍ୟାନ କରାଗଲା ତତ୍କାଳୀନ ସଂସ୍କୃତି ବିଶ୍ୱବିଦ୍ୟାଳୟ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ପଟ୍ଟନାୟକଙ୍କୁ, ଏବଂ ଏଇଭଳି ଭାବରେ କାର୍ଯ୍ୟ ଆରମ୍ଭ ହେଲା। ମୁଁ ତାର ଆବାହକ ରହିଲି ଏବଂ ସେଇ ଯୋଉ ନିବନ୍ଧଟି ପ୍ରସ୍ତୁତ ହେଲା ସେ ନିବନ୍ଧଟି ଦାଖଲ କରାଗଲା ଏବଂ ତାର ପ୍ରକାଶିତ ରୂପ ଆପଣମାନେ ଦେଖିପାରିବେ, ଦେଖିପାରୁଛନ୍ତି? ଏଇଟା ହିଁ ହଉଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସଂସ୍କୃତି ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିଛି ଏଇ କ୍ଲାସିକାଲ ଓଡ଼ିଆ ଇନ୍ ହିଷ୍ଟୋରିକାଲ ପରସ୍ପେକ୍ଟିଭ। ଏଇଟା ଯୋଉମାନେ ଦେଖିଛନ୍ତି ଭଲ କଥା, ଯୋଉମାନେ ଦେଖିନାହାନ୍ତି ମୁଁ ଅନୁରୋଧ କରିବି ସେମାନେ ଦେଖିବେ। ବିଭାଗରେ ଅଛି କି ନାହିଁ ମୁଁ ଜାଣେନି, ମତେ କହିଲେ ହୁଏତ ମୁଁ ବିଭାଗ ପାଇଁ ଗୋଟିଏ ଦେବି ରଖିବା ପାଇଁ। ଏବଂ ଏଥିରେ ଆସ୍ତେ ଆସ୍ତେ ସେ ବିଷୟରେ ବାଣ୍ଟିକିରି କିଛି ଲେଖିବା ପାଇଁ ସ୍ଥିର କରାଗଲା। ଭାଷା ବିଭାଗଟି ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଦାୟିତ୍ୱରେ ଲେଖା ହେଲା, ସାହିତ୍ୟ ବିଭାଗଟି ମୋ ଦାୟିତ୍ୱରେ ଲେଖା ହେଲା, ଇତିହାସ ବିଭାଗଟି ଅମିୟ କୁମାର ପଟ୍ଟନାୟକ ଏବଂ ଆମର ଯୋଉ ମ୍ୟାଡାମ ଥିଲେ ହଠାତ୍ ନାଁ ଭୁଲି ଯାଉଛି ଯିଏ କରିଛନ୍ତି ଏପିଗ୍ରାଫି ବା ଶିଳାଲେଖର ସମ୍ପାଦନା କରିଛନ୍ତି, ତାଙ୍କ ଦାୟିତ୍ୱରେ ଲେଖା ହେଲା, ଏବଂ ମେରିଟାଇମ୍ ହିଷ୍ଟ୍ରି କଥା ମଧ୍ୟ ଲେଖା ହେଲା, ଆମର ନୌବାଣିଜ୍ୟିକ ସମ୍ପର୍କ କଥା, ବିଭିନ୍ନ ଭାବରେ ଯାହା ସବୁ ଥିଲା ଆମ ପାଖରେ ଉପାଦାନ ସେ ଉପାଦାନକୁ ଏକାଠି କରାଗଲା। ଏଇ ଯୋଉ ବହିଟି ଆପଣ ଦେଖିଲେ ଏଇଟା 525 ପୃଷ୍ଠାର, ଏଥିରେ 150 ପୃଷ୍ଠା ରହିଛି ପ୍ରକୃତରେ ଆମର ଯୋଉ ଲେଖା,
ଯାହା ବିଶ୍ଳେଷଣ କରାଯାଉଛି ତାକୁ ବର୍ତ୍ତମାନ ମୁଁ ଓଡ଼ିଆ କରିସାରିଲିଣି, ଖୁବ୍ ନିକଟରେ ତାହା ଓଡ଼ିଆ ପ୍ରକାଶ ପାଇବ, ଏବଂ ସେଥିରେ ଆଉ ଯୋଉ ଦଲିଲ ସବୁ ଅଛି ତାକୁ ଆପେଣ୍ଡିକ୍ସ ଆଉ ଆନେକ୍ସର କରିକି ଯୋଡ଼ାଯାଇଛି। ତେବେ ବର୍ତ୍ତମାନ ସଂକ୍ଷିପ୍ତ ଭାବରେ ମୁଁ କହିବି, ବିସ୍ତୃତ ଭାବରେ କହିବା ପାଇଁ ସମୟ ନାହିଁ, ଯେ ଏଇ ଯୋଉ କ୍ରାଇଟେରିଆ ବା ମାନଦଣ୍ଡ ଥିଲା ସେଇ ମାନଦଣ୍ଡ ଉପରେ ନିର୍ଭର କରି ଆମେ କିଭଳି ଭାବରେ ପ୍ରସ୍ତୁତ ହେଲୁ ଏଇଟା କରିବା ପାଇଁ, ଏବଂ କଣ କଣ ପ୍ରମାଣ ଦେବାରୁ ଓଡ଼ିଆ ଶାସ୍ତ୍ରୀୟ ଭାଷା ହେଇପାରିଲା। ତାର ମୁଖ୍ୟତଃ ଦୁଇଟି ଦିଗ, ଗୋଟିଏ ହେଉଛି ଆମର ବିଭିନ୍ନ ପ୍ରାଚୀନ ଶାସ୍ତ୍ରରେ କିଭଳି ଭାବରେ ଓଡ଼ିଆ ଭାଷାର ଉଲ୍ଲେଖ ଅଛି ବା କଳିଙ୍ଗର ଉଲ୍ଲେଖ ଅଛି, ତାକୁ ଏକାଠି କରିବାକୁ ପଡ଼ିଲା। ସେଥିରେ ଏସବୁ କରିବା ପୂର୍ବରୁ ଆମକୁ କିଛି ଉପାଦାନ ମିଳିଲା, ଯାହା ବିଭିନ୍ନ ସମୟରେ ବିଶିଷ୍ଟ ବ୍ୟକ୍ତିମାନେ, ସ୍ରଷ୍ଟାମାନେ ଏବଂ ଭାଷା ଆଲୋଚନା କରିଥିବା ପ୍ରମୁଖ ବ୍ୟକ୍ତିମାନେ ଆଗରୁ କହିଥିଲେ। ଯେମିତି ଉଦାହରଣ ସ୍ୱରୂପ ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ଫକୀରମୋହନ 1914 ମସିହାରେ ଗୋଟେ ପ୍ରବନ୍ଧ ଲେଖିଥିଲେ, ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ସେଥିରେ ସେ ଲେଖିଥିଲେ, ବର୍ତ୍ତମାନ ଉତ୍କଳ ଭାଷା 2000 ବର୍ଷ ପୂର୍ବେ ଯେ ବିଦ୍ୟମାନ ଥିଲା ଏହା ନିଃସନ୍ଦେହ ରୂପେ ବୋଲାଯାଇପାରେ। ପୁଣି 1915 ମସିହାରେ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ ମୁଁ କହିଲି, ଏବଂ 15 ମସିହାରେ ସେ ଯେତେବେଳେ ଉତ୍କଳ ସାହିତ୍ୟ ସମାଜର ସଭାପତି ଅଭିଭାଷଣ ଦେଇଛନ୍ତି, ସେଥିରେ ମଧ୍ୟ କହୁଛନ୍ତି ଯେ ଆମ୍ଭେମାନେ 1000 ବର୍ଷ ପୂର୍ବେ ଲିଖିତ ସୁମାର୍ଜିତ ପୂର୍ଣ୍ଣାଙ୍ଗ ବିଶିଷ୍ଟ ଉତ୍କଳ କବିତାମାନ ପାଠ କରିଅଛୁ। ଏଥକୁ ମସିହା ଜନ୍ମ ପୂର୍ବେ ଏ ଦେଶରେ ଯେ ଲିଖିତ ଭାଷା ଥିଲା ଏହା ଅନୁମାନ କରିବା ଅସଙ୍ଗତ ନୁହେଁ। ଏଭଳି ଜଣେ ଦୂରଦ୍ରଷ୍ଟା ବା ଭିଜିଓନେରୀ କେବଳ କହିପାରନ୍ତି। ଫକୀରମୋହନ କୋଉ ଉପାଦାନ ବା କୋଉ ପ୍ରମାଣ ବଳରେ ଏ କଥା କହିଥିଲେ ମୁଁ ଜାଣେନି, ଏ କଥା ସେ ଲେଖିଥିଲେ। ଜନ୍ ବିମ୍ସ ତାଙ୍କର ଆଲୋଚନାରେ ମଧ୍ୟ କିଛି ସୂଚନା ଦେଇକିରି ଲେଖିଥିଲେ। ବିମ୍ସ ଲେଖିଥିଲେ ଯେ ଏଟ୍ ଏ ପିରିୟଡ୍ ୱେନ୍ ଓରିଆ ୱାଜ୍ ଅଲରେଡି ଏ ଫିକ୍ସଡ୍ ଆଣ୍ଡ ସେଟଲ୍ଡ ଲାଙ୍ଗୁଏଜ୍, ଏ ବେଙ୍ଗଲୀ ଡିଡ୍ ନଟ୍ ଏକ୍ଜିଷ୍ଟ। ବେଙ୍ଗଲୀ ସ୍ପୋକ୍ ଏ ଭାଷ୍ଟ ଭେରାଇଟି ଅଫ୍ କରପ୍ଟ ଫର୍ମସ୍ ଅଫ୍ ଇଷ୍ଟର୍ନ ହିନ୍ଦୀ। ପୁଣି ତାଙ୍କର ଅନ୍ୟ ଅନ୍ୟତ୍ର ମଧ୍ୟ ଏ ବିଷୟରେ ସେ ଆଲୋଚନା କରିଥିଲେ, ତାଙ୍କର କମ୍ପାରେଟିଭ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ର ବିଭିନ୍ନ ସ୍ଥାନରେ ଏସବୁ କଥା ରହିଛି। ସେମିତି ଗ୍ରିୟର୍ସନ୍ ମଧ୍ୟ ତାଙ୍କର ଲିଙ୍ଗୁଇଷ୍ଟିକ୍ ସର୍ଭେରେ ଏ ବିଷୟରେ ସ୍ପଷ୍ଟ ସୂଚନା ଦେଇଥିଲେ, ଓଡ଼ିଆ ଇଜ୍ ରିମାର୍କେବୁଲି ଫ୍ରି ଫ୍ରମ୍ ଡାଇଲେକ୍ଟିକ୍ ଭେରିଏସନ୍ସ, ଦି ୱେଲ୍ ନୋନ୍ ସେଇଙ୍ଗ୍ ୱିଚ୍ ଇଜ୍ ଟ୍ରୁ ଅଲ୍ ଓଭର୍ ଦ ନର୍ଥ ଅଫ୍ ଇଣ୍ଡିଆ ଦ୍ୟାଟ୍ ଦ ଲାଙ୍ଗୁଏଜ୍ ଚେଞ୍ଜ ଏଭ୍ରି 10 କିଲୋମିଟର୍ସ ଏଭ୍ରି 10 ମାଇଲ୍ସ ଡଜ୍ ନଟ୍ ହୋଲ୍ଡ ଇନ୍ ଓଡ଼ିଶା ଇନ୍ ହ୍ୱାଟ୍ ଇଜ୍ ନୋନ୍ ଏଜ୍ ଦି ମୋଗଲବନ୍ଦୀ ୱିଚ୍ କନ୍ସିଷ୍ଟ ଅଫ୍ କଟକ ପୁରୀ ଆଣ୍ଡ ସାଉଦର୍ନ ହାଫ୍ ଅଫ୍ ବାଲେଶ୍ୱର ଦି ଲାଙ୍ଗୁଏଜ୍ ଇଜ୍ ୱାନ୍ ଆଣ୍ଡ ଦି ସେମ୍। ତ ଗ୍ରିୟର୍ସନ୍ଙ୍କର ଏଇ ଯୋଉ ପୁଣି ସେ ଲେଖୁଛନ୍ତି, ଇଚ୍ ଲେଟର ଇନ୍ ଇଚ୍ ୱାର୍ଡ ଇଜ୍ କ୍ଲିୟରଲି ସାଉଣ୍ଡେଡ୍ ଆଣ୍ଡ ଇଟ୍ ହ୍ୟାଜ୍ ବିନ୍ ୱେଲ୍ ଡେସ୍କ୍ରାଇବ୍ଡ ଏଜ୍ କମ୍ପ୍ରେହେନ୍ସିଭ୍ ଆଣ୍ଡ ପୋଏଟିକାଲ ୱିଥ୍ ଏ ପ୍ଲିଜେଣ୍ଟ ସାଉଣ୍ଡିଂ ଆଣ୍ଡ ମ୍ୟୁଜିକାଲ ଇଣ୍ଟୋନେସନ୍ ଆଣ୍ଡ ବାଇ ନୋ ମିନ୍ସ ଡିଫିକଲ୍ଟ ଟୁ ଆକ୍ୱାୟାର ଆଣ୍ଡ ମାଷ୍ଟର। ଏ କଥା ଜର୍ଜ ଗ୍ରିୟର୍ସନ୍ କହିଛନ୍ତି। ସେମିତି ଦେଖିବେ ଏଲ୍ଏସ୍ଏସ୍ ଓ ମାଲି ତାଙ୍କର ବିହାର ଓଡ଼ିଶା ଡିଷ୍ଟ୍ରିକ୍ଟ ଗେଜେଟିୟର୍ରେ ଅତି ଚମତ୍କାର ଭାବରେ ତାକୁ ଡିଫାଇନ୍ କରିକିରି ଓଡ଼ିଆ ଭାଷାର ମହତ୍ଵ ବିଷୟରେ, ପ୍ରାଚୀନତା ବିଷୟରେ ଲେଖିଛନ୍ତି। ପୁଣି
ସୁନୀତି କୁମାର ଚାଟ୍ଟାର୍ଜୀ ତାଙ୍କର ଯୋଉ ବିଖ୍ୟାତ ବକ୍ତୃତା ଆର୍ତ୍ତବଲ୍ଲଭ ମହାନ୍ତି ମେମୋରିଆଲ ଲେକ୍ଚର ସେଥିରେ ଯୋଉ ଦି ପିପୁଲ ଲାଙ୍ଗୁଏଜ ଆଣ୍ଡ କଲଚର ଅଫ ଓଡ଼ିଶା ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଅଫ୍ ଦ ଥ୍ରୀ ସ୍ପିଚେସ ଅଫ୍ ଓଡ଼ିଆ ବେଙ୍ଗଲୀ ଆଣ୍ଡ ଆସାମିଜ ଓଡ଼ିଆ ହେଜ୍ ପ୍ରିଜର୍ଭଡ୍ ଏ ଗ୍ରେଟ୍ ମେନି ଆର୍କାଇକ୍ ଫିଚର୍ସ ଇଟ୍ ବୋଥ୍ ଗ୍ରାମାର ଆଣ୍ଡ ପ୍ରୋନାଉନ୍ସିଏସନ୍ and it may be said without the history of linguistic truth that Odia is the eldest of the three sisters when we consider the archaic character of the languages ebhali katha Artholo Mahanti memorial lecture re professor Sunit Kumar Chatterjee koithile ତା ଛଡା ଓଡ଼ିଆ ଆଲୋଚକଙ୍କ ଭିତରେ ବା ଆହୁରି କିଛି କିଛି ଯୋଉମାନେ ଓଡ଼ିଆ ସାହିତ୍ୟ ଏବଂ ଆଲୋଚନା ପ୍ରସଙ୍ଗରେ ଲେଖିଛନ୍ତି ସେମାନଙ୍କ ଭିତରେ ଯେମିତି ଆମେ ଦେଖିବା ବିଜୟ ଚନ୍ଦ୍ର ମଜୁମଦାର ବା ଆପଣଙ୍କର ମନମୋହନ ଚକ୍ରବର୍ତ୍ତୀ ଏମାନେ ସବୁ କହିଥିଲେ ଶାନ୍ତିନିକେତନରେ ଯୋଉ ବିଖ୍ୟାତ ଫରାସୀ ଗବେଷକ ସିଲଭାନ ଲେଭି ଗବେଷଣା କରୁଥିଲେ ସିଏ ମଧ୍ୟ କେତେ ଗୁଡ଼େ ଆମର ପ୍ରାଚୀନ ଶବ୍ଦକୁ ନେଇ ବିଶ୍ଳେଷଣ କରି ଦେଖେଇଥିଲେ ଯେ ପାଲି ସହିତ ଏହାର କେମିତି ସମ୍ପର୍କ ରହିଛି ପାଲି ଆଉ ବ୍ରାହ୍ମୀ ଲିପି ସହିତ ଏବଂ ତାର ପ୍ରାଚୀନତା କେମିତି ରହିଛି ତାକୁ ହର୍ବନ ଓଲ୍ଡେନବର୍ଗ ତାଙ୍କର ବିନୟପିଟକର ଇଣ୍ଟ୍ରୋଡକ୍ସନରେ ବିନୟପିଟକ ସମ୍ପାଦନା କଲାବେଳେ ତାକୁ ସ୍ପଷ୍ଟ ଭାବରେ ଦେଇଛନ୍ତି ସେଲଭନ ଲେଭି ତାଙ୍କର ଏଇ ଯୋଉ ଶବ୍ଦ ସବୁ କିଛି ତିନି ପନତି ଏଇଭଳିଆ ଅନେକ ଶବ୍ଦକୁ ନେଇ ସେ ବିଶ୍ଳେଷଣ କରି ଏଇ କଥାକୁ ଦେଖେଇଥିଲେ ବୋଲ୍ଟନ ମଧ୍ୟ ତାଙ୍କର ଜନ୍ ବୋଲ୍ଟନ ତାଙ୍କର ବିଭିନ୍ନ ପ୍ରବନ୍ଧରେ ଏଇ The development of Oriya colloquial deriving, I believe, from a fusion of Bali and elements of Aboriginal and Dravidian languages spoken by earlier inhabitants of Orissa and Bengal. ଏଇ କଥା କହିଛନ୍ତି ସେମିତି ଓଡ଼ିଆ ଗବେଷକଙ୍କ ଭିତରେ ବା ଲେଖକଙ୍କ ଭିତରେ ଡକ୍ଟର ମାୟାଧରମାନ ସିଂ ତାଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ହାତୀଗୁମ୍ଫା ଶିଳାଲେଖ ଓଡ଼ିଆ ଭାଷାର ଗୋଟିଏ ସୁନ୍ଦର କବିତା ବୋଲି ଗ୍ରହଣ କରାଯାଇପାରିବ ସେହିଭଳି ଆମର ବେଣୀମାଧବ ପାଢ଼ୀ ସତ୍ୟନାରାୟଣ ରାଜଗୁରୁ ଏବଂ ଅନ୍ୟ ସ୍କଲାର ମାନେ ମୁଁ 12 ଜଣଙ୍କର ଉଦାହରଣ ଦେଇକରି ସେ କଥା ଲେଖିଥିଲି ଯେ ଏଇ ଭାଷାର ପ୍ରାଚୀନତା ଦେଖେଇବା ପାଇଁ ଏମାନେ ସମସ୍ତେ ଏ କଥା କହିଥିଲେ ତେଣୁ ସେଥିରୁ ଲକ୍ଷ୍ୟ କରି ଆମେ ପ୍ରାଚୀନତାକୁ ଖୋଜିବା ପାଇଁ ଆରମ୍ଭ କରିଥିଲୁ ଦୁଇଟି ଦିଗରୁ ଗୋଟିଏ ଦିଗ ହଉଛି ଆମର ଯୋଉ ପ୍ରାଚୀନ ଶାସ୍ତ୍ର ସବୁ ଥିଲା ସେ ଶାସ୍ତ୍ର ଗୁଡିକରେ କେମିତି ଉଲ୍ଲେଖ ରହିଛି ଓଡ଼ିଆ ଭାଷାର କଥା ଗୋଟିଏ ଏବଂ ଦୁଇଟି ଦ୍ୱିତୀୟ ଦିଗଟି ହଉଛି ଯେ ଆମର ଯୋଉ ଏପିଗ୍ରାଫି ବା ଶିଳାଲେଖ ଅଛି ସେ ଶିଳାଲେଖର ପରମ୍ପରା ଭିତରେ ଓଡ଼ିଆ ଭାଷାର ବିକାଶ କେମିତି ହେଇଛି ଏବଂ ସେ ଶିଳାଲେଖ ଭିତରୁ ବିଭିନ୍ନ ଛତ୍ରରୁ ଶବ୍ଦ ଉଦ୍ଧାର କରି ପ୍ରମାଣ କରିବାକୁ ପଡ଼ିବ ଯେ ଓଡ଼ିଆ ଭାଷା ଏଇ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ରହିଆସିଛି ସେତେବେଳେ ଏଇଭଳି ଗୋଟିଏ ଉଦ୍ୟମ କଲାବେଳେ କେହି କେହି ଭାଷାବିତ୍ ଏବଂ ଆମର ଭାଷାବିତ୍ ଓ ସାହିତ୍ୟିକ ମାନେ ଆମକୁ ଉପହାସ କରିଥିଲେ ଏପରିକି ମୋ ସାର୍ ମାନେ ମଧ୍ୟ ମତେ କହିଛନ୍ତି ଯେ ତମେ କ'ଣ ପାଗଳ ହେଲ ଯେ ଯୋଉ ଭାଷାକୁ କୁହାହେଇଛି 10ମ-11ମ ଶତାବ୍ଦୀରେ ଆରମ୍ଭ ହେଇଛି ବୋଲି ତମେ ତାକୁ 2000 ବର୍ଷର ପୁରୁଣା ପ୍ରମାଣ କେମିତି କରିବ ଏବଂ ଆଉ କିଏ କହିଲେ ତମେ ଏ ଉଦ୍ୟମ ଏବେଠୁ ଆରମ୍ଭ କାହିଁକି କରୁଛ ଯୋଉଦିନ ପର୍ଯ୍ୟନ୍ତ ବେଙ୍ଗଲୀ ପାଇନି ତମକୁ କିଏ ଦବ ଶାସ୍ତ୍ରୀୟତା
ମୁଁ କିନ୍ତୁ ଉତ୍ତରରେ କହିଥିଲି ଯେ ବେଙ୍ଗଲୀ ପାଇଲା ପରେ କ'ଣ ଆପଣ ଉଦ୍ୟମ ଆରମ୍ଭ କରିବେ, ଯୋଉ ବେଙ୍ଗଲୀ ମାନେ ଆପଣଙ୍କୁ ଦିନେ କହୁଥିଲେ ଆପଣ ହଉଛନ୍ତି ତାର ଉପଭାଷା ବୋଲି। ସେ ଯାହା ହଉ, ସେଭଳି ଭାବରେ ଉଦ୍ୟମ ଆରମ୍ଭ ହେଲା ଏବଂ ଆମେ ଏଇ ପ୍ରମାଣ ସ୍ୱରୂପ ଦେଖିଲୁ ଯେ କୋଉ କୋଉ ଶାସ୍ତ୍ରରେ ଆମର ଉଲ୍ଲେଖ ପ୍ରମାଣ ଦେବାକୁ ପଡିବ। ପ୍ରଥମ ହଉଛି ଆପଣଙ୍କର ବୁଦ୍ଧାୟନଙ୍କର ଧର୍ମସୂତ୍ର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଭରତଙ୍କର ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଯେଉଁଥିରେ ସ୍ପଷ୍ଟ ଭାବରେ ଭରତ ଉଲ୍ଲେଖ କରିଛନ୍ତି ଶକରା ଭୀର ଚଣ୍ଡାଳ ଶବର ଦ୍ରାବିଡ଼ ଡ୍ରଜା ହୀନ ବନେ ଚରାଣାଞ୍ଚ ବିଭାଷା ନାଟକେ ସ୍ମୃତା। ଏଇ ଯୋଉଠି ଦ୍ରାବିଡ଼ ଡ୍ରଜା ଲେଖାଇଥିଲା ଜାଗାଟିକୁ ଯେତେବେଳେ ମନମୋହନ ଘୋଷ ତାକୁ ସମ୍ପାଦନା କରୁଥିଲେ ତାକୁ ଆନ୍ଧ୍ରଜା କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କଲାର ମାନେ ଦେଖେଇଲେ ଯେ ଏଠି ଦ୍ରାବିଡ଼ ପାଖରେ ପରବର୍ତ୍ତୀ ସମୟରେ ସଂଶୋଧନ କଲେ ଏବଂ ଲେଖିଲେ ଇଟ୍ ଇଜ୍ ଅଲମୋଷ୍ଟ ସର୍ଟନ୍ ଦାଟ୍ ଦି ନେମ୍ ଉଡ୍ର ୱାଜ୍ ଓଲ୍ଡର ଆଣ୍ଡ ଏଞ୍ଜୟଡ୍ ଏ ଗ୍ରେଟ୍ ପ୍ରେଷ୍ଟିଜ୍ ଫର୍ ଦିସ୍ ରିଜନ୍ ଶେୟାର୍ ଦି ଅନର୍ ୱିଥ୍ ମଗଧ ଇନ୍ ଗିଭିଂ ଏ ନେମ୍ ଟୁ ଦି ଇଷ୍ଟର୍ଣ୍ଣ ଷ୍ଟାଇଲ୍ ଅଫ୍ ପ୍ରୋସିଡ୍ୟୁର ପ୍ରବୃତ୍ତି ୱିଚ୍ ୱାଜ୍ କଲ୍ଡ ଓଡ୍ରମାଗଧି। ଓଡ୍ରମାଗଧି ପ୍ରବୃତ୍ତିର କଥା ଭରତ ଉଲ୍ଲେଖ କରିଛନ୍ତି। ତାପରେ ପାଣିନିଙ୍କର ଅଷ୍ଟାଧ୍ୟାୟୀରେ ମହାଭାରତରେ ମନୁସ୍ମୃତିରେ ସୋମଦତ୍ତଙ୍କର ରଚିତ ଗ୍ରନ୍ଥରେ ରାମାୟଣରେ ତ୍ରିକାଣ୍ଡ ଶେଷରେ ସ୍କନ୍ଦ ପୁରାଣରେ ବ୍ରହ୍ମାଣ୍ଡ ପୁରାଣରେ ମାର୍କଣ୍ଡେୟ ପୁରାଣରେ କପିଳ ସଂହିତାରେ ଏବଂ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ କାଳିଦାସଙ୍କର ରଘୁବଂଶରେ ସେ ବର୍ଣ୍ଣନା କରିଛନ୍ତି କଳିଙ୍ଗର ରାଜା କେମିତି ଯୋଗ ଦେଇଥିଲେ ଏବଂ ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତରରେ ଦୀର୍ଘ ନିକାୟରେ ଚୁଲ୍ଲ ନିଦେଶରେ ଜାତକ ଗ୍ରନ୍ଥରେ ଏ ସବୁଥିରେ ପ୍ରାଚୀନ କଳିଙ୍ଗ ଏବଂ କୋଉଠି କୋଉଠି ଉଡ୍ର ଭିଭାଷା ଯେମିତି ଲଳିତ ବିସ୍ତରରେ କୁହାହେଇଛି ଯେ 64 ପ୍ରକାରର ଯୋଉ ଭାଷା ଆଉ ଲିପି ଜାଣିଥିଲେ ବୁଦ୍ଧଦେବ ତା ଭିତରେ ଗୋଟେ ଥିଲା ଉଡ୍ରି ଲିପି। ସେଭଳି ବହୁ ସ୍ଥାନରୁ ଉଦ୍ଧାର କରି ଏଥିରେ ଦେଖାଯାଇଥିଲା ଯେ ଏଇସବୁ ଉଲ୍ଲେଖ ଆମର ଶାସ୍ତ୍ରୀୟତାକୁ ପ୍ରମାଣ କରୁଛି। ଏଇଗୁଡିକ ହଉଛି ପ୍ରକୃତରେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ଉତ୍ସ। ଯୋଉ ସୂଚନା ଦେଇକିରି ଏଇ ଗ୍ରନ୍ଥରେ ତାକୁ ଲେଖିଥିଲୁ ଆମେ, ବର୍ତ୍ତମାନ ସମୟ ଆସିଛି ତା ଉପରେ ଅଧିକ ଗବେଷଣା ହେବା ଉଚିତ ଏବଂ ପ୍ରକୃତରେ ଯାହା ସେଥିରେ ରହିଛି ତାକୁ ଅଧିକ ଗବେଷଣା କରି ତାର ପ୍ରମାଣ ସିଦ୍ଧ କରିକିରି ଆଲୋଚନା କରିବାକୁ ପଡିବ। ଦ୍ୱିତୀୟ କଥାଟି ହଉଛି, ମୁଁ ଯାହା କହିଲି ଏଇ ଦୁଇଟି ହଉଛି ପ୍ରମୁଖ କଥା। ଦ୍ୱିତୀୟ କଥାଟି ହଉଛି ଆହୁରି ଅଧିକ ପ୍ରମାଣ ସାପେକ୍ଷ ବା ଅଧିକ ପ୍ରମାଣ ଲବ୍ଧ ଯାହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆମର ଭାଷାର ପ୍ରାମାଣିକତାକୁ ସ୍ପଷ୍ଟ କରୁଛି, ସେଟା ହଉଛି ଆମର ଯୋଉ ଶିଳାଲେଖ ସବୁ ରହିଛି ଓଡ଼ିଶାରେ ବା ଅନ୍ୟତ୍ର ଯାହା ଓଡ଼ିଆ ଭାଷା ଏବଂ ଉଡ୍ର ଭାଷା ଆଉ ପରମ୍ପରା କଥା ଉଲ୍ଲେଖ କରୁଛି। ସେ କଥା କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ଯୋଉ ଦୁଇଟି ବିଶିଷ୍ଟ ଶିଳାଲେଖ ରହିଛି ଯାହାକୁ ଉଦ୍ଧାର କରିଥିଲେ ବିଖ୍ୟାତ ଐତିହାସିକ ଦିନେଶ ଚନ୍ଦ୍ର ସରକାର, ସେଇଟା ଗୋଟେ ହଉଛି ଭୁବନେଶ୍ୱର ପାଖରେ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ରେ, ଆଉ ଗୋଟିଏ ହଉଛି ଗଞ୍ଜାମରେ ଜୌଗଡ଼ରେ। ସେଥିରେ ଯୋଉ ଶିଳାଲେଖ ରହିଛି ସେ ଶିଳାଲେଖରୁ ବହୁ ଶବ୍ଦ ଉଦ୍ଧାର କରି ଆମେ କହିଲୁ ଯେ ଏ ଶବ୍ଦ ହଉଛି ସବୁ ପ୍ରତ୍ନ ଓଡ଼ିଆ ବା ପ୍ରାଚୀନ ଓଡ଼ିଆର ଅବିକଳ ଶବ୍ଦ, ଯୋଉ ଶବ୍ଦ ଆମେ ପରବର୍ତ୍ତୀ ସମୟରେ ଚର୍ଯ୍ୟାରେ ଦେଖୁଛୁ, ଯୋଉ ଶବ୍ଦ ସବୁ ଆମେ ଅନ୍ୟାନ୍ୟ ଗ୍ରନ୍ଥ ଭିତରେ ଦେଖୁଛୁ ସେଇ ଶବ୍ଦ ସବୁ ସେଇଥିରେ ମଧ୍ୟ ରହିଛି। ଯଦିଓ ତାହା ଓଡ଼ିଆ ଲିପିରେ ଲେଖା ନୁହେଁ, ସେ ତାର ଲିପି ହଉଛି ବ୍ରାହ୍ମୀ, ଭାଷା ହଉଛି ପ୍ରାକୃତ,
ଆହୁରି ଅନ୍ୟ ଅନ୍ୟତ୍ର କୋଉଠି ପାଲି, କିନ୍ତୁ ଏଥିରେ ଅଜସ୍ର ରହିଛି ଓଡ଼ିଆ ଶବ୍ଦ, କାରଣ ଓଡ଼ିଆ ମଧ୍ୟ ଗୋଟିଏ ପ୍ରାକୃତ ସ୍ୱରୂପ ଭାଷା ଏବଂ ତାର ପାଲି ସହିତ ସମ୍ପର୍କ ଥିଲା, ତେଣୁ ସମ ପର୍ଯ୍ୟାୟବାଚୀ ଶବ୍ଦ ସବୁ ରହିଛି। ଯେମିତି ଅଶୋକଙ୍କ ଶିଳାଲେଖରୁ ଉଦ୍ଧାର କରାଯାଇଥିବା ଶବ୍ଦ ଭିତରେ ରହିଥିଲା ମଣିଷ, ରାଜିନ, ବ୍ରାହ୍ମୁଣ, ସ୍ନେହ, ସାହସ, ମିତ, ଖୋଇଟି, ଆଜ, ଏଇ, କିଛି, ତିନି, ପଛ, ପନତି, ଲିପି, ଅନଳ, ହାତୀ, ପଣି, ସିରି, ପୁତ, ସତ, ଏଇଭଳି ବହୁ ଶବ୍ଦ ଯାହା ସାମାନ୍ୟ କିଛି ହୁଏତ ଅପଭ୍ରଂଶ ହେଇପାରେ, କିନ୍ତୁ ଆମରି ଦେଶଜ ଶବ୍ଦ, ଆମର ଯୋଉ ତିନି ପ୍ରକାରର ଶବ୍ଦ ସେତେବେଳେ ମିଳୁଥିଲା, ବର୍ତ୍ତମାନ ଚାରି ପ୍ରକାରର ଶବ୍ଦ ମିଳୁଛି, ତତ୍ସମ, ତଦ୍ଭବ ଆଉ ଦେଶଜ, ବର୍ତ୍ତମାନ ବୈଦେଶିକ ମିଶିଛି। ଏ ତିନୋଟି ଭିତରୁ ଦେଶଜ ଶବ୍ଦ, ଅଧିକାଂଶ ଦେଶଜ ଶବ୍ଦକୁ ସଂଗ୍ରହ କରି ଆମେ ଦେଖେଇଲୁ ଯେ ଏଇଟା ପ୍ରକୃତରେ ଆମର ନିଜସ୍ୱ, ଏବଂ ଭାଷାର ପ୍ରାଚୀନତା ଏଥିରୁ ପ୍ରମାଣିତ ହଉଛି। ଏଇ ହଉଛି ପ୍ରକୃତରେ ଶାସ୍ତ୍ରୀୟ ବା ପ୍ରତ୍ନ ଓଡ଼ିଆ ଭାଷାର ରୂପ ସମ୍ଭାର। ସେମିତି ତା ପରବର୍ତ୍ତୀ ସମୟରେ ପ୍ରଥମ ଶତାବ୍ଦୀର ହାତୀଗୁମ୍ଫା ଶିଳାଲେଖ, ଯାହାକୁ ସାହିତ୍ୟର ଇତିହାସରେ ମାୟାଧର ମାନସିଂ ଅତି ଚମତ୍କାର ଭାବରେ ଲେଖିଛନ୍ତି ଯେ ଏଇଟା ଆମର ପ୍ରଥମ କବିତା ବୋଲି ଆମେ କହିପାରିବା। କିଭଳି ଭାବରେ ସେ ଏକଥା କହୁଛନ୍ତି ମୁଁ ଜାଣିନି, ଅତି ଚମତ୍କାର ଭାବରେ ମୋ ପାଖରେ ଅଛି, ମତେ କହିଲେ ମୁଁ ଶୁଣେଇମି କୋଟେସନ ତାଙ୍କର। ସେଥିରୁ ସେଇ ହାତୀଗୁମ୍ଫା ଶିଳାଲେଖରୁ ମଧ୍ୟ ସଂଗ୍ରହ କରାଯାଇଥିଲା, ଯେମିତି ଲୁଠିତ, ସିରି, ପନ୍ଦରଶ, ଲେଖ, ଗଣନା, ଶବ, ଯୁବରାଜ, ପୁରୀଶ, ଯୁଗେ, ମହାରାଜା, ଶୀତଳ, ପକାର, ବହୁଳ, ବାଦିତ, ରତନ, ରଠିକ, ଭୋଜକେ, ପଚ୍ଛମେ, ତିବସ, ସତ, ବାଟ, ଏଇଭଳି ଅଜସ୍ର ଶବ୍ଦ। ଯୋଉ ଶବ୍ଦରୁ ଆମେ ଦେଖିବା ଇଏ ହଉଛି ପ୍ରାଚୀନ ଓଡ଼ିଆ ଭାଷାର ନମୁନା। ଏଇଭଳି ଭାବ କ୍ରୋନୋଲୋଜିକାଲ ଡେଭଲପମେଣ୍ଟ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ବେସିସ୍ ଅଫ୍ ଦି ଏପିଗ୍ରାଫି, ଯାହା କିଛି କରିଛନ୍ତି ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଇଭଲ୍ୟୁସନ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ସ୍କ୍ରିପ୍ଟରେ, ପରବର୍ତ୍ତୀ ସମୟରେ ଆହୁରି ଦୁଇଟି ବହି ତାଙ୍କର ପ୍ରକାଶ ପାଇଛି, ଗୋଟିଏ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଗୋଟିଏ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା କରିଛି, ସେଥିରେ ଏଇଭଳି କାର୍ଯ୍ୟ ସେ କରିଛନ୍ତି। କିନ୍ତୁ ତାର ଗୋଟେ ଏକ୍ସହଷ୍ଟିଭ୍ ବା ଅତି ବିବରଣାତ୍ମକ ଆଲୋଚନା ଓ ଗବେଷଣାର ଆବଶ୍ୟକତା ରହିଛି। ତାହେଲେ ଲିପି ବା ଶିଳାଲେଖ ଅଭିଲେଖ ମାଧ୍ୟମରେ ଓଡ଼ିଆ ଭାଷାର ବିକାଶ କ୍ରମକୁ ଦେଖେଇ ହେଇପାରିବ। ଧଉଳି, ଜଉଗଡ଼, ହାତୀଗୁମ୍ଫା ଲେଖ ପରବର୍ତ୍ତୀ ସମୟରେ, ଭଦ୍ରକାଳୀ ଶିଳାଲେଖ ତୃତୀୟ ଶତାବ୍ଦୀ, ଶୀତଳିଞ୍ଜି ଶିଳାଲେଖ ଚତୁର୍ଥ, ରାବଣଛାୟା ପଞ୍ଚମ ଶତାବ୍ଦୀ, ସିଂହ ଶିଳାଲେଖ ଯାହା ରହିଛି ଆମର ରାଜ୍ୟ ମ୍ୟୁଜିୟମରେ ସିଂହ ଶିଳାଲେଖ ଷଷ୍ଠ ଶତାବ୍ଦୀ, ନବୀନା ଶିଳାଲେଖ ଅଷ୍ଟମ ଶତାବ୍ଦୀ, ପାରଳାଖେମୁଣ୍ଡି ଶିଳାଲେଖ ନବମ ଶତାବ୍ଦୀ, ଗଣ୍ଡିବିଡ ଶିଳାଲେଖ ଦଶମ ଶତାବ୍ଦୀ, ଉରଜାମ ଶିଳାଲେଖ ଯାହାକୁ ଆମେ ପ୍ରଥମ ଓଡ଼ିଆ ଶିଳାଲେଖ ବୋଲି କହୁଛୁ, ଯାହା ଆନ୍ଧ୍ରପ୍ରଦେଶରେ ରହିଛି ଉରଜାମରେ ଶ୍ରୀକାକୁଲମ ଜିଲ୍ଲାରେ, ସେ ହଉଛି
पुरजामशिला लेख एकादश शताब्दी रे 1051 रे लिंगराज मंदिर शिलालेख राजराज देवंकर द्वादश शताब्दी रे अनंग भीम देवंकर जगन्नाथ मंदिर शिलालेख त्रयोदश शताब्दी रे जाजपुर रो सिद्धेश्वर नरसिंह देवंकर चतुर्दश शताब्दी रे नृसिंहनाथ मंदिर रो शिलालेख चतुर्दश शताब्दी रे एवं तापरे जय विजय शिलालेख कपिलेन्द्र देवंक समय रे एवं परवर्ती समय रे प्रताप रुद्र देवंक पर्यंत पंचदश और षोडश शताब्दी पर्यंत एभली ख्रीष्टपूर्व तृतीय शताब्दी रु षोडश शताब्दी पर्यंत दीर्घ 1800 वर्षर क्रमान्वयिक इतिहास भितरे शिलालेख माध्यम रे आम भाषार विकास क्रम को आम देखै पारिबा एवं जहां अध्ययन हेछि आउरी अधिक गवेषणार आवश्यकता रही तेणु ए दुईटी दिग गोटे होची तार शास्त्रीय प्रमाण बा शास्त्रीय उल्लेख आउ गोटे होची शिलालेख भीतर देखरी तार विकास क्रम आउ गोटे दिग होची जो विभिन्न समय रे आसीथिले परिव्राजक माने से मानकर परिव्राजक मानकर जो उल्लेख रही विवरणी रही एकाठी करिकिरी देखा जाए विभिन्न समय रे आसी ए विषय रे उल्लेख करमती आम देखा प्लीनिंग नेचुरल हिस्ट्री रे फॉलेमिंग एनिशियंट ज्योग्राफी रे ताकाकुसुम जे 399-415 ख्रीष्टाब्द भितरे आसतिले परवर्ती समय रे हुएनसा से सप्तम शताब्दी रे आसतिले 636 रे तापरे इबान कुरबुद्दीन 846 रे आसतिले हदाद अल अलाम से दशम शताब्दी रे आसतिले अल्बारोनी ताकाकुसु सैम इसराज अलीफ तापरे लामा तारानाथ एई भली विभिन्न समय रे आसीथिबा जो जो परिव्राजक माने सेमानंक विवरणी भितरे मध्य कलिंग भूमि एवं तार समृद्धि और ओडिया संस्कृति एवं तार प्राचीन भाषार स्वरूप जहाँ सब रही सेथिरु मध्य संग्रह करिकिरी एथिरे दिया जाइथिला सेथिरु तार प्रमाण मिलिथिला एवं जो आलोचक माने विभिन्न समय रे ताहा लिखिचंती बहु आलोचकों कथा केते जनक कथा मु कहिली आउरी अनेक जो माने इतिहास रचना करिचंती आमर प्राचीन इतिहास सब रहिछि से कृपासंध मिश्र कोंतु बा प्यारीमोहन आचार्य होंतु बा परवर्ती समय रे आमर हंटर बीम्स ठारु आरंभ करी विभिन्न समय रे एवं परवर्ती समय रे जो माने सब आलोचना करिचंती भारत वर्षर प्रथम भाषा तत्वर प्रोफेसर होचंती तारापुरवाला जे कलिकता विश्वविद्यालय रे जेतेबेले खैरा प्रोफेसर पद आरंभ हला से होचंती प्रथम प्रोफेसर तांकर विख्यात ग्रंथ अछि एलिमेंट्स ऑफ द साइंस ऑफ लैंग्वेज सेथिरे 100 पृष्ठ व्यापी से टर्शियरी प्राकृत उपरे से आलोचना करिसेंती एवं देखैछेंती जे ये होची प्रकृत रे प्राकृत भाषारु आसीछि तेणु एठी दुईटी कथा बड़ कथा जहाँ आम अस्वीकार कलु से गोटे होची जे आम भाषा दशम एकादश शताब्दी रे संस्कृत भाषा रु उद्भूत बोली जहाँ जहाँ गोटे प्रथागत विश्वास थिला से विश्वास को आम अस्वीकार कलु से माने एक कथा स्पष्ट भाव कहवा कहगला जे या कदापि हो नपे कारण संस्कृत गोटे निजे गोटे जेतेबले कृत्रिम भाषा बा मार्जित भाषा से गोटे प्राकृत मातृभाषा केवे उद्भूत हो पार ना पंडित नीलकंठ भाषा साहित्य ग्रंथ रे
ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ପ୍ରସଙ୍ଗରେ ଲେଖୁଛନ୍ତି, ଏହି ଆଲୋଚନାରେ ପ୍ରବେଶ କରିବା ପୂର୍ବରୁ ସଂସ୍କୃତ ଭାଷା ତଥା ତାହାର ବର୍ଣ୍ଣବିନ୍ୟାସ ପଦ୍ଧତିର ପ୍ରକୃତି, ସଂସ୍କୃତ ଓ ପ୍ରାକୃତ ସମ୍ପର୍କ ପ୍ରତି ପ୍ରଣିଧାନ ଦେବାକୁ ହେବ। ଆଦିମ ଅର୍ଥରେ ବୁଝିଲେ ସଂସ୍କୃତର ଅର୍ଥ ସଂଯୁକ୍ତ କୃତ ଅର୍ଥାତ୍ ଏକତ୍ରୀକୃତ, ଏବଂ ସୂକ୍ଷ୍ମ ପ୍ରୟୋଗରେ ସଂସ୍କୃତର ଅର୍ଥ ପରିଷ୍କୃତ ବା ନବୀନୀକୃତ। ଏହି ଶବ୍ଦାର୍ଥରୁ ପ୍ରତୀତ ହୁଏ ସଂସ୍କୃତ କଦାପି କୁତ୍ରାପି ଆଦିମ କଥିତ ଭାଷା ନଥିଲା, ପ୍ରାକୃତ ଭାଷା ହିଁ ସର୍ବଦା କଥିତ ଥିଲା। ପାଲି ହେଉ, ମାଗଧୀ ହେଉ, ସୌରସେନୀ ହେଉ, ପୈଶାଚୀ ହେଉ, ଓଡ଼ିଆ ବଙ୍ଗଳା ହେଉ, ସମସ୍ତେ ପ୍ରାକୃତ ଅର୍ଥାତ୍ ପ୍ରକୃତି ବା ଲୋକ ସାଧାରଣଙ୍କ ଦ୍ଵାରା ବ୍ୟବହୃତ। ଅବଶ୍ୟ ଆଦିମ କାଳରେ ପ୍ରାକୃତ ଭାଷା କିପରି ଥିଲା ତାହା ଗବେଷଣା ପର ତତ୍ତ୍ୱସନ୍ଧିଚ୍ଛୁ ମାନଙ୍କର ଅନୁସନ୍ଧେୟ। ଏ କଥା ପରବର୍ତ୍ତୀ ସମୟରେ ସତ୍ୟନାରାୟଣ ରାଜଗୁରୁ, ମାୟଧର ମାନସିଂ, ବେଣୀମାଧବ ପାଢ଼ୀ ଏମାନେ ସମସ୍ତେ ଏ ବିଷୟରେ ଆଲୋଚନା କରିକିରି ଦେଖେଇଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ପ୍ରାକୃତ ଭାଷାରୁ ପ୍ରକୃତିରେ ଓଡ଼ିଆ ହେଉଛି ପ୍ରାକୃତ ଭାଷାର ଗୋଟିଏ ସ୍ୱରୂପ। ଏଭଳି ଲିପି କଥା ଆଲୋଚନା କଲାବେଳେ ମଧ୍ୟ ତାର ବ୍ରାହ୍ମୀରୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ପ୍ରତ୍ନ ଐତିହାସିକ ଲିପି ଉଦ୍ଭୁତ ହେଇଛି ଆମର ଏଇ ସବୁ ଲିପି ସେଥିରୁ ମଧ୍ୟ ପ୍ରମାଣ କରାଯାଇ ପାରିବ। ବ୍ରାହ୍ମୀରୁ କାଳକ୍ରମେ ଆମ ଭାଷାର ଲିପି ନାଗରୀ, ଓଡ଼ିଆ, ବଙ୍ଗଳା, ଗୁଜୁରାତି ପ୍ରଭୃତି କିପରି ବିକାଶ ଲାଭ କରିଛି ସେ କଥା ଦେଖାଯାଇ ପାରିବ, ଏବଂ ସେଥିରୁ ମନେ ହବ ଯେ ଆମ ଭାଷା ଯାହା ଜଗନ୍ନାଥ ଦାସ ତାଙ୍କର ଭାଗବତରେ ପ୍ରାକୃତ ବନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧ କଥା ଲେଖୁଛନ୍ତି, ସାରଳା ଦାସ ମଧ୍ୟ କହୁଛନ୍ତି ଦାଣ୍ଡି ବୃତ୍ତକୁ ପ୍ରାକୃତ ବୃତ୍ତ ବୋଲି, ଏବଂ ସେଇ ପ୍ରାକୃତ କଥା ଆସିଛି ସେଥିରେ। ପ୍ରକୃତରେ ଶିଳାଲେଖ ମାଧ୍ୟମରେ ହଉ ଏବଂ ଆମର ଯୋଉ ଶିଳାଲେଖରେ ଲିପିର ବିକାଶ ଭିତର ଦେଇକିରି ହଉ ବା ବିଭିନ୍ନ ଶାସ୍ତ୍ରରେ ଥିବା ଉଲ୍ଲେଖରୁ ହଉ ଆମ ଭାଷାର ପ୍ରାଚୀନତାକୁ ଦେଖାଯାଇ ପାରିବ। ଯେତେବେଳେ ଏଇ ଯୋଉ ଅଛି ଗୋଟିଏ ଆମର ସିଦ୍ଧାନ୍ତ ଅଛି କାବ୍ୟାଦର୍ଶରେ, ତଦ୍ଭବ ତତ୍ସମ ଦେଶ ତତେନ ପ୍ରାକୃତ କ୍ରମ, ତାକୁ ହର୍ନେଲ ଯେତେବେଳେ ବ୍ୟାକରଣ ରଚନା କଲେ ସେତେବେଳେ ତତ୍ସମ ଅର୍ଦ୍ଧ ତତ୍ସମ କଥା କହିକରି ପ୍ରାଚୀନ ଶିଳାଲେଖ ଗୁଡିକୁ ତତ୍ସମ ତଦ୍ଭବ ଶବ୍ଦ ଅପେକ୍ଷା ଦେଶୀୟ ଶବ୍ଦ ସନ୍ଧାନ କରି ଆମ ଭାଷା ସହିତ ତାର ମୂଳ ସମ୍ପର୍କକୁ ସନ୍ଧାନ କରିକି ଦେଖେଇଥିଲେ ଏବଂ ନିର୍ଭରଯୋଗ୍ୟ ପ୍ରମାଣ ମଧ୍ୟ ଦେଇଥିଲେ। ସେଥିରୁ ଆମର ଓଡ଼ିଆ ଲିପିର ବିବର୍ତ୍ତନର କଥା ମଧ୍ୟ ଆସୁଛି। ତେଣୁ କୁଞ୍ଜବିହାରୀ ତ୍ରିପାଠୀ ଲେଖିଛନ୍ତି, ଉକ୍ତ ଶିଳାଲେଖ ଗୁଡିକରେ ଖୋଦିତ ହୋଇଥିବା ପ୍ରାଚୀନ ଓଡ଼ିଆ ଏକ ଜୀବନ୍ତ ଭାଷା, ଓଡ଼ିଶାର ସାହିତ୍ୟିକ ଭାଷା ବଙ୍ଗଳା ଭାଷା ଅପେକ୍ଷା ଅଧିକ ସଂସ୍କୃତାନୁସାରୀ ଓ ବୃହତ ଆକାରରେ ଲେଖାଯାଇଥିବା ଏଗୁଡିକ ଏତେ ଚମକପ୍ରଦ ହୋଇପାରିନଥାନ୍ତା। କେତେକ ପ୍ରାଚୀନ ଓ ଅପ୍ରଚଳିତ ଶବ୍ଦ ରୂପ ଏଗୁଡିକରେ ସ୍ଥାନ ପାଇଛି, କିନ୍ତୁ ପରିମାଣାତ୍ମକ ଦିଗରୁ ବିଚାର କଲେ ଏଗୁଡିକ ଗୋଟିଏ ଜାତୀୟ ସାହିତ୍ୟିକ ଭାଷାର ସମ୍ମାନିତ ରୂପ। ତେଣୁ ଏଇଭଳି କଥା ଯୋଉ ଆଲୋଚନା ଏତେ ଜଣଙ୍କ କଥା ମୁଁ କହିଲି, ସେମାନେ ବିଭିନ୍ନ ସମୟରେ ଏ ବିଷୟରେ ଆଲୋଚନା କରିକିରି ଯାହା ସବୁ ରଖିଥିଲେ ତାକୁ ସଂଗ୍ରହ କରିକିରି ଦିଆଗଲା, ଏବଂ ଏଇ ତିନୋଟି ଦିଗରୁ ଆମକୁ ଆମର ପ୍ରାଚୀନତାକୁ ଦାବି କରାଗଲା। ତା ସହିତ ଆଉ ଗୋଟେ ବଡ କଥା ରହିଲା ଯୋଉଟା ହଉଛି ଆମର ମୌଳିକ ଅପ୍ରଭାବିତ ଉତ୍କର୍ଷ, ସାହିତ୍ୟର ଉତ୍କର୍ଷ। ଯୋଉ ସାହିତ୍ୟରେ ଆମେ ଦେଖିବା ଯେ ଆମର କଣ ନା, ଆମର ଐତିହ୍ୟ ଖାଲି ନାହିଁ, ଆମର ବୈଚିତ୍ର୍ୟ ମଧ୍ୟ ଅଛି। ଯେମିତି ଆମେ ଯଦି ଆମେ ମୂଳରୁ ଆରମ୍ଭ କରିବା ପ୍ରାକ୍ ସାରଳା ଯୁଗରେ, ବର୍ତ୍ତମାନ ଯୋଉ ବିଷୟରେ ଆମେ ଅଧିକ ଗବେଷଣା କରିବା ପାଇଁ ଆରମ୍ଭ କରିଛୁ ପ୍ରୟାସ, ପ୍ରାକ୍ ସାରଳା ଯୁଗ ବା ଆମର ପ୍ରତ୍ନ ଓଡ଼ିଆ ଭାଷାର କଥା, ଯଦି ସାହିତ୍ୟିକ ସମ୍ପର୍କ କଥା ଦେଖିବା ତାହେଲେ ଚର୍ଯ୍ୟାରୁ ବର୍ତ୍ତମାନ କର୍ପୋରା ତିଆରି କରିବା ପାଇଁ ମୁଁ ଅନୁରୋଧ କରିଛି, ଦି ଜଣ କାମ କରୁଛନ୍ତି। ଚର୍ଯ୍ୟାରୁ ଶବ୍ଦ ତାଲିକା କରିକିରି ଆମେ ଦେଖେଇବୁ ଯେ ଯୋଉ ଶବ୍ଦ ଆମେ ଚର୍ଯ୍ୟାରୁ ପାଉଛୁ ସେହା ପ୍ରକୃତରେ ଅବିକଳ ଓଡ଼ିଆ ଶବ୍ଦ, ଅନ୍ୟ କୌଣସି ଭାଷାରେ ନାହିଁ, ନଥିବା ଦେଶଜ ଓଡ଼ିଆ ଶବ୍ଦ। ସେମିତି ବ୍ରତ କଥାରେ, ସେମିତି ମାଦଳା ପାଞ୍ଜିରେ, ସେମିତି ରୁଦ୍ରସୁଧାନିଧିରେ, ସେମିତି କଳସା ଚୌତିସାରେ, ସେମିତି
नाथ साहित्य रे ए सबुथिरे सेमिति तार प्राचीनता एवं स्वरूप मध्य देखा जाई पारिवो। सारला महाभारत पाखु आसिले आमे देखिबा सारला जो शब्द सब व्यवहार करिसेंती ता उपरे केते जण काम कलेनी। आमर डॉक्टर नटवर शतपथी लेखिथिले सारला शब्दकोश, पुणी वर्तमान आउ जणे स्कॉलर मध्य बाबाजी पटनायक ता उपरे किसी काम करिसेंती। अन्य माने वर्तमान सारला महाभारत गोटे शुद्ध संस्करण करने प्रयास करकलार से देखा अजस्र शब्द रही जो शब्द आस्ते आस्ते अप्रचलित हो जाए प्राकृत वृत्त जहा सारला धरतु तार उदाहरण देवाई कहुए यथुअंते विद्या पुत्रंत हकारी बाबू तुम्हें जाओ रे मृग या बन हेरी अश्वत्थामा प्रसविजे कृपि नाश गला ताहर प्राण त्याग दिवस निकट होइला। इतिरे जो व्यवहार हेची जे हकारी हेरी ए भली शब्द आउ वर्तमान नाही, एटा को संपूर्ण भाव चूड़ांत परिवर्तन करिकिरी गोटे वैप्लविक परिवर्तन आणले जगन्नाथ दास तांकर भागवतरे। भागवतरे संस्कृत सहित दिव्य भाषा सहित लौकिक भाषार सम्मिश्रण घटिला एवं सीए अत्यंत सरल भाव रे किंतु दिव्य भाषा को मिसेकिरी गोटे नुआ रूप तैयारी कले जहाँ आम कौचु ओडिया मानक भाषार जन्मदाता से प्राणी भल मंद वाणी मरण काले ताहा जानी दंदई देव लंबोदर पाश अंकुश बेनिंकर जो थिला एटा किभली भाव रे पुणी परिवर्तित होगला जेतले भंज आसिले भंज ओडिया भाषार छात्र शक्ति देखले ओडिया भाषा जे एते वैचित्रपूर्ण से कथा कई कलना करि नथिले देखी नव कालिका अव कालिका मालिका आलि कालिका कांत स्मरी वर्तमान वर्षा चली बारिज गगने घटी दिने करुथिला वृष्टि झट झट मारुथिला विद्यु नीलकंठ भेक कूल घने करुथिले रोल डाहुक वचन अति मंजुरे नळी नाकी डाहुक वचन अति मंजु। तेणु या भितरे गोटे वैचित्र आम देखी पुणि से समय अन्य माने दीनकृष्ण हुंतु विदत्त चिंतामणि लेखक अभिमन्यु हुंतु बा मथुरा मंगल रचयिता भक्तचरण हुंतु बा चंपूर रचयिता कवि सूर्य हुंतु गोपाल कृष्ण हुंतु बनमाळी हुंतु बा आपण ब्रजनाथ बड़जना हुंतु कि भीम भई हुंतु ये गोटे कथा थिला। पुणि परवर्ती समय जेतले राधानाथ आसिले से तार वैचित्र देखले एवं एकीभूत करिकिरि आमको देखाइ पड़ प्रकृत रे ओडिया साहित्यर धारा को से आम देखिलु जे केमिति से परिवर्तन कर देले गोटे रोमांटिक चिंता को एकीभूत करिसेंती तांकर चिलिका रे समग्र रोमांटिक दिग को एकीभूत करिकिरि शब्द संयोजना करिकिरि देखौछंती तांकर प्राणर जो आकृति प्रकाश पाउची करिथिली आशा करिवि जापन तो पश्चिम तीरे पश्चिम जीवन वचन विषय नुह तो छवि मात्र से हृदय पारे अनुभवी का एभली जो बाप आउरी परवर्ती समय को आसिले गोपबंधु मिशु मोर देह देश माटी रे देशवासी चली जांतु पिठी रे कर्मे जी नर कर्म एकातार जीवन रानदंड मानव जीवन नुह केवल वर्ष मास दिन दंड ए जो वैचित्र गोपबंधु गोदावरीश नीलकंठ नीलकंठ गोटे दिगरे प्रबंध रे जो भाषा रो प्राकर्ष्य कवितारे आपण देखिले ताको से मुग्ध कर दउचंती राती था उठे भ्रमर मधु गुंजने बुले बसी पड़ी केवे भ्रमरे मुग्ध कलिका चुले मथापति दिए कलिका भृंग ढली पड़ई पुड़ी जाए पुणी किरंगे पड़ी न छुई मही पुणी सीए पुणी आउ थे परिवर्तित होगला जिते सबुज आसिले बा परवर्ती समय सचिराउतरे आसिले आम कई भाव नु ये रूपांतर हब से बदल से प्रगति हो बा प्रयोगवादी हो जो धारा टी गद्य रेमती लक्ष्य कर पार्बा बहु भाव में विकसित होती बेकी जो गद्य रचना है फकीर मोहन छमाण आठ गुंड जो गद्य रचना है ठीक ता सहित एकाठी लिखुंट के प्रहराज गोपाल चंद्र प्रहराज तांकर जो भाषा बा सेई धारा रे पुणी गोपीनाथ महांती जो भाषा
କାହ୍ନୁଚରଣଙ୍କର ଯୋଉ ଭାଷା, ପୁଣି ଗୋପୀନାଥ ମହାନ୍ତିଙ୍କର ପରଜା ବା ଅମୃତର ସନ୍ତାନର ଭାଷା ଆଉ ସୁରେନ୍ଦ୍ର ମହାନ୍ତିଙ୍କର ଯୋଉ ଭାଷା, ତା ଭିତରେ କେମିତି ପାର୍ଥକ୍ୟ? ଏଭଳି ଶକ୍ତି ଧାରଣ କରିପାରିବ ଭାଷା, ତାର ଅଫୁରନ୍ତ ଶକ୍ତି ପ୍ରକାଶ କରିଛନ୍ତି ସୁରେନ୍ଦ୍ର ମହାନ୍ତି। ମଧୁମକ୍ଷିକାର ସତ ଗୁଞ୍ଜନ ପରି ଉପସତ ପ୍ରତଧାରୀ ଭିକ୍ଷ ମାନଙ୍କର ଆନୁନାସିକ ସଙ୍ଗୀତରେ ଗୋଷେ ଗୁଦ୍ରକୋଟ ବିହାର ମଧୁଚକ୍ରର ଭ୍ରମ ସୃଷ୍ଟି କରୁଥିଲା। ଓଂ ସମସ୍ତ ଉଦ୍ଧାରାଙ୍ଗ ପ୍ରତିହତ ଶାସନ। ତେଣୁ ଏଇ ଯୋଉ ଭାଷାର ବୈଚିତ୍ର୍ୟ ଏବଂ ଏହା ଯେ କାହା ଦ୍ଵାରା ପ୍ରଭାବିତ ହେଇନି, କିଏ ଯଦି କହୁଥାଏ ଯେ ଏଇଟା ପ୍ରଭାବିତ ହେଇଛି, ସେ ଆଦୌ ସତ କଥା ନୁହେଁ। କୋଉଠି କେତେବେଳେ ସାମାନ୍ୟ କୋଉଠି ପ୍ରଭାବ ହୁଏତ ଥାଇପାରେ, କିନ୍ତୁ ଯୋଉ ପ୍ରଭାବ ଭିତର ଦେଇକିରି ସେ ଯୋଉ ଆତ୍ମୀକରଣ, ସେ ଯୋଉ ମୌଳିକତା ସେ ଦେଖେଇଛନ୍ତି, ଆହରଣରେ ମୌଳିକତା ଦେଖେଇଛନ୍ତି, ଯାହା ଲେଖିଥିଲେ ରାଧାନାଥଙ୍କ ଚିଠିରେ ଗଙ୍ଗାଧରଙ୍କ ପାଖକୁ, ସେଟା ପ୍ରକୃତରେ ଓଡ଼ିଆ ଭାଷାର ହଉଛି ସମୃଦ୍ଧି। ତେଣୁ ଏଥିରେ ଆମେ ଦେଖିବା, ଆମେ ଦେଖିବାକୁ ପାଇଲୁ ସାରଳାଙ୍କର ପ୍ରାକୃତ, ଜଗନ୍ନାଥଙ୍କର ସରଳ, ଉପେନ୍ଦ୍ରଙ୍କର ଆଳଙ୍କାରିକ, ଭୀମଭୋଇଙ୍କର ରହସ୍ୟପୂର୍ଣ୍ଣ, ରାଧାନାଥଙ୍କର ଆବେଗସ୍ନ, ଫକୀରମୋହନଙ୍କର ଗ୍ରାମ୍ୟ, ଗଙ୍ଗାଧରଙ୍କର ଭବ୍ୟ, ଗୋପବନ୍ଧୁଙ୍କର ପ୍ରାଣବନ୍ତ, ସଚୀ ରାଉତରାୟଙ୍କର ରୁଦ୍ର ମନୋରମ, ମାନସିଂଙ୍କର ପ୍ରେମାନୁରଞ୍ଜକ, ଗଡ଼ନାୟକଙ୍କର ସ୍ୱନ୍ଦବଦ୍ଧ, କାଳିନ୍ଦୀ ଚରଣଙ୍କର ସତ୍ୟାନୁସନ୍ଧାନୀ, ଗୋପୀନାଥଙ୍କର ଜୀବନ ରହସ୍ୟ ଉନ୍ମୋଚକ, ମନୋଜ ଦାସଙ୍କର ଜ୍ଞାନୋଦ୍ଦୀପକ, ରମାକାନ୍ତଙ୍କର ଅନ୍ତର୍ଭେଦୀ, ସୀତାକାନ୍ତଙ୍କର ସରଳ ଅଥଚ ଦ୍ୱିତୀୟମୟ ଭାଷାରେ ଆମ ସାହିତ୍ୟ ଭଣ୍ଡାର ରୁଦ୍ଧିମନ୍ତ, ନୂତନ ଶବ୍ଦର ସନ୍ଧାନୀ, ବିଚିତ୍ର ଶୈଳୀରେ ତାର ପ୍ରକାଶ, ନୂତନ ଅନୁଭବ, ବିବିଧ ବିଷୟ ବିନ୍ୟାସ ଏବଂ ତା ଭିତରେ ସବୁ ପ୍ରସ୍ଫୁଟିତ ହେଇଛି। ଏଇ କଥା ପ୍ରକୃତରେ ଆମର କିଭଳି ଭାବରେ ରହିଛି ସେ କଥା ଏଇ ଦଲିଲରେ, ଏଇ ନିବନ୍ଧରେ ଦିଆଯାଇଥିଲା। ଏଇ ତିନୋଟି ଦିଗରୁ ଗୋଟିଏ ହେଉଛି ତାର ଶାସ୍ତ୍ରୀୟତାର ପ୍ରମାଣ, ଦ୍ୱିତୀୟଟି ହେଉଛି ତାର ଅଭିଲେଖ ମାଧ୍ୟମରେ ଭାଷାର ବିକାଶ, ତୃତୀୟଟି ହେଉଛି ତାର ସାହିତ୍ୟିକ ବୈଚିତ୍ର୍ୟ, ସାହିତ୍ୟିକ ଯୋଉ ରୁଦ୍ଧିମନ୍ତ ଅଫୁରନ୍ତ ଯୋଉ ରହିଛି ତାର ଶକ୍ତି ଏବଂ ତାର ଇତିହାସ, ତାର ପରମ୍ପରା, ଏସବୁକୁ ଦେବା ଫଳରେ ଏଇଟା ଯାଇକିରି ଦାଖଲ ହେଇଥିଲା। ଅନ୍ୟ ଗୋଟିଏ ମଧ୍ୟ ଦାଖଲ ହେଇଥିଲା ବେସରକାରୀ ଭାବରେ। ସେ ଯାହା ହଉ, ଯେତେବେଳେ ହେଲା 2013 ମସିହା ଜୁଲାଇ ମାସ 23 ତାରିଖ ଦିନ ଯୋଉ ଭାରତ ସରକାର ଗଠନ କରିଥିବା ଯୋଉ ବିଶିଷ୍ଟ ଭାଷାବିତ ମାନଙ୍କୁ ନେଇକିରି କ୍ଲାସିକାଲ ମାନ୍ୟତା ଦେବା ପାଇଁ ଯୋଉ କମିଟି ଗଠନ ହେଇଛି, ସେ କମିଟିରେ ଯୋଉମାନେ ରହିଛନ୍ତି ସେଥିରେ ଆମର ସୌଭାଗ୍ୟ ଜଣେ ଓଡ଼ିଆ ଭାଷାବିତ ମଧ୍ୟ ଅଛନ୍ତି, ପ୍ରଫେସର ବିବେନ୍ଦ୍ର ନାରାୟଣ ପଟ୍ଟନାୟକ, ଯାହାଙ୍କ ସହିତ ମୁଁ ଡିକ୍ସନେରୀ କାମ କରୁଥିଲି ଏବଂ ସେ ଡିକ୍ସନେରୀଟି ଲଙ୍ଗମ୍ୟାନ୍ ଦ୍ଵାରା ପ୍ରକାଶ ପାଇଛି। ସେ ତାଙ୍କରି ଠାରୁ ପ୍ରକୃତରେ ସିଏ ଥିଲେ ଯୋଉଦିନ କନ୍ନଡ଼ ଆଉ ତେଲୁଗୁ ଭାଷା ପାଇଲା, ସିଏ ଥିଲେ ସେ ତାର ଚେୟାରମ୍ୟାନ, ତାଙ୍କ ଠାରୁ ଉପାଦାନ ଆଣିକିରି ମୁଁ ପ୍ରକୃତରେ ଲେଖିଥିଲି ସମାଜରେ ଏଇ ଲେଖା। ସେ କିନ୍ତୁ ଆମର ଯୋଉଦିନ ଦାଖଲ ହେଇଥିଲା ସେଦିନ ଆଲୋଚନା ଭିତରେ ଥିଲା, ସେତେବେଳେ ବିଏନ୍ ପଟ୍ଟନାୟକ ସାର୍ ଏଠି ନଥିଲେ, ସେ ଲଣ୍ଡନ ଯାଇଥିଲେ, ତେଣୁ ତାଙ୍କର ପ୍ରତିନିଧି ଭାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରକାଶ ପଟ୍ଟନାୟକ ମୋର ବନ୍ଧୁ, ସିଏ ସେଦିନ ଯୋଗ ଦେଇଥିଲେ, ଦେବୀପ୍ରସନ୍ନ ପଟ୍ଟନାୟକ ମଧ୍ୟ ସେଠି ଥିଲେ, ଅନ୍ୟାନ୍ୟମାନେ ଥିଲେ। ଏବଂ ଆମରି ଏଇ ଯୋଉ ଦିଆଗଲା ରିପୋର୍ଟ, ତାର ଯୋଉ ଏକ୍ଜିକ୍ୟୁଟିଭ୍ ସମେରୀ ଗୋଟିଏ ସାରାଂଶ ଆମେ ଲେଖିଦେଇଥିଲୁ, ତାକୁ ଏଇଠି ପ୍ରଥମରୁ ରଖାଯାଇଥିଲା, ତାକୁ ସମସ୍ତେ ଦେଖିଲେ ଏବଂ ଏଇଟାକୁ ଦେଖିକିରି ପଢାପଢି କରିବା ପରେ କୁହାଗଲା ଯେ ଏଇଟା ଓଡ଼ିଆ ଭାଷା ଭାଷାର ଯୋଉ ରିପୋର୍ଟ ଆସିଛି ସେଟା ଏପର୍ଯ୍ୟନ୍ତ ଯୋଉ ରିପୋର୍ଟ ମିଳିଥିଲା ତା ଭିତରେ ଏଇଟି ହଉଛି ପ୍ରକୃତରେ ସର୍ବୋତ୍ତମ ଏବଂ ୟୁନାନିମସ୍ଲି ସେମାନେ ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ନେଲେ ଏବଂ ଭାରତ ସରକାରଙ୍କୁ ଅନୁମୋଦନ କଲେ ଯେ ଏଇଟା ଓଡ଼ିଆ ଭାଷାକୁ କ୍ଲାସିକାଲ ଦିଆଯାଉ ବା ଶାସ୍ତ୍ରୀୟ ବୋଲି ଘୋଷଣା କରାଯାଉ। ସେଇ ସୂତ୍ରରେ ଆପଣମାନେ ଦେଖିବେ ଓଡ଼ିଆ ଭାଷା ଏଇ ଯୋଉ କମିଟିର ରିପୋର୍ଟ ଗଲା 2014 ମସିହା ଫେବୃଆରୀ ମାସ 20 ତାରିଖ ଦିନ ଏଇଟା କ୍ୟାବିନେଟ୍ ଦ୍ଵାରା ଅନୁମୋଦିତ ହେଲା, କ୍ୟାବିନେଟ୍ର ଅନୁମୋଦନ ଲାଭ କଲା। ଏବଂ ତାପରେ ତାପରେ 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ଏଇଟା ରାଜପତ୍ରରେ ଘୋଷିତ ହେଲା ଯେ ଏଇଟା କ୍ଲାସିକାଲ ହେଇଗଲା। ଏବଂ ସେଥିରେ
जो घोषणा हेला सेथिरे जो क्लासिकल मान्यता कथा जो मु जो कहूथिलि से क्लासिकल मान्यता प्रकृत रे एथिरे मान्यता कथा किछि लेखा हैनि एथिरे पूरा कहा गला जे एटा होची क्लासिकल भाषा मु सुनई दउची आपण मानुको जो गैजेट ऑफ इंडिया जहा घोषणा करथिला सेथिरे लेखा जाइची इन टर्म्स ऑफ द क्राइटेरिया लेड डाउन भाइड गवर्नमेंट ऑफ इंडिया मिनिस्ट्री ऑफ होम अफेयर्स नोटिफिकेशन सच एंड सच डेटेड 12th अक्टूबर 2004 एंड 29th अक्टूबर 2004 एंड 25th नवंबर 2005 फॉर क्लासिफाइंग ए लैंग्वेज एज ए क्लासिकल वन द गवर्नमेंट ऑफ इंडिया हियर बाय डिक्लेयर्स ओडिया एज ए क्लासिकल लैंग्वेज किंतु ता सहित गोटे रिट पिटिशन दाखल होता जने आर गांधी नामक व्यक्ति से मद्रास हाईकोर्ट रे गोटे रिट पिटिशन दाखल करथिले ये परे तमिल पाया परे जे अन्य कोनसी भाषा को क्लासिकल कहा न जाउ किंतु से कथा को परवर्ती समय रे जेहेतु एठी उठे सेटा थिला सेति पई एथिरे कहा जाईथिला एटा सब्जेक्ट टू द आउटकम ऑफ रिट किंतु परवर्ती समय रे सेटा असिद्ध हो जाईथिला से केस एवं ओडिया भाषा शास्त्रीय भाषा भाव में घोषित होता एवं ओडिया भाषा हूँ षष्ठ भाषा ता पूर्व मु तेलुगु आउ कन्नड़ कथा कही मलयालम 2013 क्लासिकल भाषा भाव में घोषित हो जाता एवं 14 रे षष्ठ भाषा भाव घोषणा हला ओडिया कारण संस्कृत मझे क्लासिकल भाषा बोली आम समस्त जानी कि सरकार गोटे शास्त्रीय भाषा भाव घोषणा कर दिले किंतु ओडिया भाषा होची प्रथम इंडो आर्यन बा भारतीय आर्य भाषा परिवार रा प्रथम भाषा पूर्व भारत उत्तर भारत रा प्रथम भाषा जो भाषा शास्त्रीय भाषा भाव घोषणा पाइला बा गौरव आनी नला वर्तमान कथा होची जे एई गौरव आसिया परे मु जो कथा लेखी थी किसी दिन तले समाज रे आपण मान देखिथिबे आमे कौन कौन काम करिया उचित बा कौन करिया कथा गवेषणार रूपरेख कौन हम से विषय मु लेखी से विषय पूरा कहिले बहुत समय जीव किंतु मु सूचनात्मक भाव रे कहूची जे एटा फल रे आमर तो गौरव आसिला एवं एटा किए करैला तार श्रेय नेबा पई मध्य बहुत द्वंद चलिला बहुत खबर कागज रे लेखा आला ता उपरे केस मध्य हला एवं एटा गोटे क्लास भाषा क्लासिकल बा शास्त्रीय भाषा घोषणा हेबा पर कौन कौन तार उपकार मिलिबो बा बेनिफिट कौन हम से विषय मध्ये कहा जाइथिला जे गोटे भाषा शास्त्रीय भाषा भाव घोषित हेबा पर केंद्रीय विश्वविद्यालय मानकरे से भाषार विभाग एवं से भाषार चेयर खोलिबा पई भारत सरकार यूजीसी माध्यम रे घोषणा करिवे एवं समस्त को निर्देश देवे दुई होची एई भाषा रे भारत राष्ट्रपति पक्षर जो पुरस्कार दिया जाउची से थिरे गोटिया अच्छी लाइफ टाइम अचीवमेंट अवार्ड जे समग्र जीवन से थिरे काम करचन तांको दिया जिवो जने वरिष्ठ व्यक्ति को गोटिया पुरस्कार आ गोटे पुरस्कार अच्छी जोटा इंटरनेशनल अवार्ड जहाँ ओडिया भाषा एपर्तंत कहीं पाईना से जे भारत बाहर रही ओडिया भाषा संस्कृति विषय काम कर दिजापरपे से दुईटी आउ रही पांचटी जोटा रोच बादरायण पुरस्कार जोटा यंग 45 वर्ष तलकू जो स्कॉलर मैंने काम कर से मानको मध्य दिया जाई परिवो ए भली नोटिफिकेशन सब वर्ष आसुची जे नॉमिनेशन पठाउचंती विचार को निया जाउची ता छड़ा आ गोटे बड़ कथा थिला जोटा होची गोटे सेंटर ऑफ एक्सलेंस से भाषा पई प्रतिष्ठा हबो जोटा 2004 रे तमिल भाषा पाइबा परे 2008 रे तमिल भाषा रो क्लासिकल सेंटर प्रतिष्ठा हो सारी से माने वर्तमान ऑटोनॉमस सेंटर भाव स्वयं शासित केन्द्र भाव से निजर काम करी देखापी
ସେମାନେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଅଫ କ୍ଲାସିକାଲ ତାମିଲ କରିଛନ୍ତି ଏବଂ ବହୁତ କାମ ସେ ବିଷୟରେ କରୁଛନ୍ତି। ତାପରେ ଅନ୍ୟ ଯୋଉ ସବୁ ଥିଲା ତାକୁ କୁହାଗଲା ଯେ ଏଇଟା ଯୋଉ ମହୀଶୂରରେ ଅଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆନ କେନ୍ଦ୍ର ଅଧୀରେ ଅନ୍ୟ ଭାଷାର ଏଇ ସେଣ୍ଟର ଅଫ ଏକ୍ସଲେନ୍ସ ବା ଉତ୍କର୍ଷ କେନ୍ଦ୍ର ହବ। ତିନୋଟି ଚାରୋଟି ଉତ୍କର୍ଷ କେନ୍ଦ୍ର ଏଠି ପ୍ରତିଷ୍ଠା ହେଇଛି। ଗୋଟେ ହଉଛି ତେଲୁଗୁର ଯୋଉଟା ସିଆଇଏଲ ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସେଟା ଆନ୍ଧ୍ରପ୍ରଦେଶକୁ ଯାଇଛି ନେଲୋରୁ। ତାପରେ ଆଉ ଗୋଟେ କନ୍ନଡ଼ର ଯୋଉଟା ସିଆଇଏଲ ରେ ଆରମ୍ଭ ହେଇଛି ଏବଂ ସେଇଟା ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କରୁଛି। ତାପରେ ତୃତୀୟ ଏଇ ଅଳ୍ପ କିଛି ଆରମ୍ଭ ହେଇଛି ମାଲାୟ ବିଶ୍ୱବିଦ୍ୟାଳୟ ଅଛି ମାଲାୟାଲମ ବିଶ୍ୱବିଦ୍ୟାଳୟ ସେଇଠି ସେ କେନ୍ଦ୍ରଟି ହବ। ତା ପାଇଁ ଗୋଟେ ଜାଗା ଦେଇଛନ୍ତି ଏବଂ ଆମର ଏଇଟା ହେଲା ପରେ ଆମେ ଯୋଉ କମିଟି କରିଥିଲୁ ସେଥିରେ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ଭାରତର ଶିକ୍ଷାମନ୍ତ୍ରୀଙ୍କୁ ବା ମାନବ ସମ୍ବଳ ମନ୍ତ୍ରୀଙ୍କୁ, ସେତେବେଳେ ଥିଲେ ଇରାନୀ ଏବଂ ତାଙ୍କର ତାତ୍କାଳିକ ଉତ୍ତର ସେ ଦେଇଥିଲେ 2015 ମାର୍ଚ୍ଚ ମାସ 11 ତାରିଖ ଦିନ ଯୋଉ ଦିନ ଆମେ ଶାସ୍ତ୍ରୀୟ ଭାଷଣ କରୁଥିଲୁ ଦିନ ଘର ଦିଅ ସେଟା କିନ୍ତୁ ଦୀର୍ଘ ଦିନ ଚାଲିଗଲ କୋଉଠି ସ୍ଥିର କରି ତେଲୁଗୁ କଥା ଆସିବ ବା କନ୍ନଡ଼ କଥା ଆସିବ ସେତେବେଳେ ଆମର ଶାସ୍ତ୍ରୀୟ ଓଡ଼ିଆ ବା ଶାସ୍ତ୍ରୀୟ ତେଲୁଗୁ ବା ଶାସ୍ତ୍ରୀୟ କନ୍ନଡ଼ କଥା ସେମାନେ ପଢିବେ। ଏଇଭଳି ଭାବରେ ଚିନ୍ତା କରାହେଇଛି। ଆଉ ଗୋଟେ ବଡ କାମ ଅଛି ସାରା ପୃଥିବୀର ଯେମିତି ସେ ଯୋଉ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ସାରା ବିଶ୍ୱରେ ଥିବା ଓଡ଼ିଆ ମାନଙ୍କୁ ଏକାଠି ହେଇକିରି ଗାନ କରିବା ପାଇଁ, ସେମିତି ଓଡ଼ିଆ ଭାଷାକୁ ନେଇକିରି ବର୍ତ୍ତମାନ ଆମକୁ ଡାଏସ୍ପୋରା ତିଆରି କରିବାକୁ ପଡିବ। ତାମିଲ ମାନେ ସେଟା କରିଛନ୍ତି, ଅନ୍ୟ ଭାଷା ମାନେ ମଧ୍ୟ ପ୍ରୟାସ କରୁଛନ୍ତି, ଆମକୁ ମଧ୍ୟ ସେଟା କରିବାକୁ ପଡିବ। ସାରା ପୃଥିବୀରେ କୋଉଠି କେତେ ଓଡ଼ିଆ ଅଛନ୍ତି ଏବଂ କେମିତି ସେମାନଙ୍କ ସହିତ ସଂଯୋଗ ସ୍ଥାପନ କରାଯାଇପାରିବ, କେମିତି ଅନଲାଇନ କୋର୍ସ ଡିଜାଇନ କରିବାକୁ ପଡିବ ଓଡ଼ିଆ ଭାଷା ସମସ୍ତେ ଶିଖିପାରିବେ, କେମିତି ଓଡ଼ିଆ ଭାଷାର ପ୍ରୟୋଗ ବିଧି ସମସ୍ତଙ୍କୁ ଜଣେଇ ଦେବାକୁ ପଡିବ, କେମିତି ନଲେଜ ଟେକ୍ସଟ ଆମକୁ ତିଆରି କରିବାକୁ ପଡିବ। ଆଉ ଗୋଟେ ଖାଲି ଗୋଟେ ଯୋଡ଼େ ମିନିଟ୍, କେତେ ସମୟ ହେଲାଣି? ହ୍ୟାଲୋ, ହଁ ପ୍ରାୟ ଗୋଟେ ବାଜିବ, ସାରିଦେବି ତ? ହଁ ହଁ ମୁଁ ସାରିଦେବି, ଆଉ ଗୋଟେ ମିନିଟ୍, କେବଳ ଗୋଟିଏ କଥା କହିକିରି ମୁଁ ସାରିଦଉଛି। ବର୍ତ୍ତମାନ ଖୁବ ଅତି ନିକଟରେ ଆପଣମାନେ ଜାଣିଛନ୍ତି ଜାତୀୟ ଶିକ୍ଷାନୀତି ଘୋଷିତ ହେଇଛି, ଜାତୀୟ ଶିକ୍ଷାନୀତି 2020 ସେଥିରେ ଆପଣମାନେ ମୁଁ ମୋ ପାଖକୁ ଆସିଥିଲା, ମୁଁ ଦେଇଛି ତାକୁ ଓଡ଼ିଆ ଆଉ ବଙ୍ଗଳା ଦିଟା ଜାଗାର ଅନୁବାଦ ମୋ ଦାୟିତ୍ୱ ହଉଛି। ମୁଁ ସେଥିରେ ପଢିକିରି ଦେଖୁଥିଲି ତାହାକୁ ଗୁରୁତ୍ୱ ଦିଆହେଇଛି, ମାତୃଭାଷାର ମାଧ୍ୟମ କଥାକୁ କୁହାହେଇଛି ଏବଂ ଆଉ ଗୋଟେ କଥା କୁହାଯାଇଛି ସେଟା ହଉଛି କ୍ଲାସିକାଲ ଭାଷା, ଆଉ ଗୋଟେ କଥା କୁହାହେଇଛି ସେଟା ହଉଛି ମଲ୍ଟିଲିଙ୍ଗୁଆଲିଜିମ୍ ବା ବହୁଭାଷିକତା, ବହୁଭାଷିକତାକୁ ଗୋଟେ ସୋର୍ସ ଭାବରେ ନେବା ପାଇଁ କୁହାହେଇଛି। ଆଉ ଯୋଉ କ୍ଲାସିକାଲ ଭାଷା କଥା କୁହାହେଇଛି ଯୋଉ ସ୍ଥାନରେ ସେଥିରେ ଦେଖିବେ କ୍ଲାସିକାଲ ଭାଷାକୁ ଦୁଇ ଭାଗରେ ବିଭକ୍ତ କରିକିରି କୁହାହେଇଛି, ଗୋଟିଏ ସଂସ୍କୃତ ଆଉ ଗୋଟିଏ ଅନ୍ୟାନ୍ୟ ଭାରତୀୟ ଶାସ୍ତ୍ରୀୟ ଭାଷା। ସଂସ୍କୃତକୁ ଯେତିକି ଗୁରୁତ୍ୱ ଦିଆଯିବ ଅନ୍ୟାନ୍ୟ ଶାସ୍ତ୍ରୀୟ ଭାରତୀୟ ଭାଷାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ, ସେଥିରେ ଓଡ଼ିଆ ଅଛି ଏବଂ କୁହାଯାଇଛି ଏଇ ଶାସ୍ତ୍ରୀୟ ଭାଷା ବର୍ତ୍ତମାନ କୋର୍ସର ଅନ୍ତର୍ଭୁକ୍ତ ହବ, ପାଠ୍ୟ ଅନ୍ତର୍ଭୁକ୍ତ ହବ, ସେଥିପାଇଁ ଆମକୁ ବର୍ତ୍ତମାନ ପାଠ୍ୟ ସାମଗ୍ରୀ କୋର୍ସ ମେଟେରିଆଲ ପାଠ୍ୟପୁସ୍ତକ ହଉ ବା ସହାୟକ ସାମଗ୍ରୀ ତିଆରି କରିବାକୁ ପଡିବ, ସେଟାକୁ ସମସ୍ତଙ୍କୁ ବୁଝିବାକୁ ପଡିବ ଯେ ପ୍ରକୃତରେ ଏଇଟା କଣ, କେମିତି ଭାବରେ ଶିକ୍ଷା ଦିଆଯିବ, କେମିତି ଅନ୍ୟମାନେ ଓଡ଼ିଆ ଭାଷା ବିଷୟରେ ଜାଣିବେ ପୁଣି ଶାସ୍ତ୍ରୀୟ ଭାଷା ବିଷୟରେ ଜାଣିବେ ଏବଂ ଶାସ୍ତ୍ରୀୟ ପର୍ଯ୍ୟାୟ କଲେ ଆମେ କଣ ବୁଝୁଛୁ। କେହି କେହି ପ୍ରଶ୍ନ କରିଥିଲେ ଯେଉଁମାନେ ପ୍ରକୃତରେ ସବୁବେଳେ ନେଗେଟିଭ ସେମାନେ ନେଗେଟିଭ କଥା କହିବେ, ପ୍ରଶ୍ନ କରିଥିଲେ ଆମର କଣ କ୍ଲାସିକାଲ ପିରିୟଡ କିଛି ଅଛି, ସେ କ୍ଲାସିକାଲ ପିରିୟଡ ବିଷୟରେ ମୁଁ ଗୋଟେ ବଡ ଲେଖା ଲେଖିଥିଲି ସମାଜରେ, ଆପଣ ଦେଖିଥିବେ। ସମାଜରେ ମୁଁ ଲେଖିବାର ଉଦ୍ଦେଶ୍ୟ ହଉଛି, ମତେ କିଏ ପଚାରି ପାରନ୍ତି ଆପଣ ସମାଜରେ କାହିଁ ଲେଖୁଛନ୍ତି, ସମାଜରେ ଲେଖିବାର ଉଦ୍ଦେଶ୍ୟ ହଉଛି ଏଇଟା ସର୍ବସାଧାରଣଙ୍କ ପାଖକୁ କେମିତି ଯିବ, କେବଳ ସ୍କଲାର ମାନେ ନୁହନ୍ତି, ସ୍କଲାର ମାନେ ବି ପଢିବେ, ସାଧାରଣ ଲୋକ ପଢିବେ,
ସମ୍ବାଦ ଯିଏ ପଢୁଛନ୍ତି ଖବରକାଗଜ ସେମାନେ ସମସ୍ତେ ଜାଣିବେ। ମୁଁ କହିଲି କ୍ଲାସିକାଲ ପିରିୟଡ ଆମର ସଂସ୍କୃତ ସହିତ ସମାନ କରିକି ଆମକୁ ତୁଳନା କଲେ ହବନି। ଆମର କ୍ଲାସିକାଲ ପିରିୟଡ ହଉଛି ଯେ ଯୋଉ ଦିନ ପର୍ଯ୍ୟନ୍ତ କଲୋନିଆଲ ବା ଉପନିବେଶିକ ଶାସନ ଆମ ପାଖକୁ ଆସିନି ସେଦିନ ପର୍ଯ୍ୟନ୍ତ ଆମେ ନେବା ଏଇଟା କ୍ଲାସିକାଲ ପିରିୟଡ। କାହିଁକି ନ ନେବା? ଅନ୍ୟ ଭାଷାରେ ମୁଁ ଯାହା ବୁଝୁଥିଲି ପଚାରିକିରି ଦେଖୁଥିଲି ସେମାନେ ମଧ୍ୟ ସବୁ ସେଇଭଳି ଭାବରେ ନେଇଛନ୍ତି। ପ୍ରି କଲୋନିଆଲ ପିରିୟଡକୁ କହୁଛନ୍ତି ଏଇଟା ହଉଛି କ୍ଲାସିକାଲ ପିରିୟଡ। ତେଣୁ ଆମକୁ ମଧ୍ୟ ସେୟା କରିବାକୁ ପଡିବ। ଆମର ସାରଳାଙ୍କ ଠାରୁ ଆରମ୍ଭ କରି ଭୀମଭୋଇଙ୍କ ପର୍ଯ୍ୟନ୍ତକୁ ଆମେ କ୍ଲାସିକାଲ ବୋଲି ନେଇପାରିବା, ତାଙ୍କରି ଗ୍ରନ୍ଥକୁ କ୍ଲାସିକାଲ ବୋଲି ଆମେ ଅନୁବାଦ କରିପାରିବା। ଏପରିକି ମଡର୍ଣ୍ଣ ଲିଟରେଚରରେ ମଧ୍ୟ କ୍ଲାସିକାଲ ଟେକ୍ସଟ ଅଛି। ତେଣୁ ଏଇଭଳି ସବୁ କଥାକୁ ବୁଝିବାକୁ ପଡିବ, ଡାଏସ୍ପୋରା ତିଆରି କରିବାକୁ ପଡିବ ଏବଂ ଅନଲାଇନ୍ କୋର୍ସ କରିବାକୁ ପଡିବ। ତା ଛଡ଼ା ଗବେଷଣା ଭିତ୍ତିରେ ଆମକୁ ବର୍ତ୍ତମାନ ଯାହା ସବୁ କଥାର ମୁଁ ସାମାନ୍ୟ ସୂଚନା ଦେଲି ସେ ସୂଚନା ଗୁଡିକୁ ଆଉ ଥରେ ପ୍ରମାଣ ସିଦ୍ଧ ଭାବରେ ଗବେଷଣୀଙ୍କ ଦିଗରୁ ପ୍ରଦାନ କରି ତାକୁ ପ୍ରମାଣିତ କରିବାକୁ ପଡିବ। ଏଇସବୁ ଆମର କର୍ତ୍ତବ୍ୟ। ଆଜି ଆପଣମାନେ ଦୀର୍ଘ ସମୟ ମୋ ଠାରୁ ଶୁଣିଲେ, ଖୁବ୍ ଧୈର୍ଯ୍ୟର ସହିତ। ଯଦି କୋଉଠି କୌଣସି କାରଣରୁ ବିରକ୍ତ ହେଇଥିବେ ତାହେଲେ ମୁଁ କ୍ଷମା ଚାହୁଁଛି। ଆଉ ଯଦି ମୁଁ ଆପଣମାନଙ୍କୁ ଏଇସବୁ କଥା କହି ପ୍ରଶ୍ନାଘାତ କରିଥିବି ତାହେଲେ ନିଶ୍ଚିତ ଭାବରେ ଖୁସି ହେବି। ଏବଂ ଏ ଦିଗରେ ଯଦି ସମସ୍ତଙ୍କର ଉତ୍ସାହ ଜନ୍ମ ହବ ଏବଂ କାମ କରିବା ପାଇଁ ସେମାନେ ଉଦ୍ବୋଧିତ ହେବେ ତାହେଲେ ଆଜି ମୋର ଏଇ ବକ୍ତୃତା ସାର୍ଥକ ହେବ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଓଡ଼ିଆ ବିଭାଗକୁ ଏବଂ ମ୍ୟାଡାମ ସବିତା ପ୍ରଧାନଙ୍କୁ, ମନୋରଞ୍ଜନ ବାବୁଙ୍କୁ, ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ନମସ୍କାର। ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ କିଛି ସମୟ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହୁଛି। ତ ଗବେଷକ ମାନେ, ଛାତ୍ରମାନେ, କାହାର କିଛି ଯଦି ପ୍ରଶ୍ନ ଅଛି ତାହେଲେ ଟିକେ ଶୀଘ୍ର ଶୀଘ୍ର ପଚାରିବେ, କାରଣ ହଁ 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 କୁହନ୍ତୁ।